ଦୁର୍ଲଭ। ଆମେ ଯାହାକୁ ଦିନ ରାତି ବୋଲି କହୁଛେ, ଏ ଦିନ ରାତି ଆମେ କହିଦେଉଛୁ, କିନ୍ତୁ ବାସ୍ତବ ଦିନ ରାତ୍ରି ଏ ନୁହେଁ। ଦିବସ କାଳ କାହାକୁ କୁହାଯାଏ, ରାତ୍ରି କାଳ କାହାକୁ କୁହାଯାଏ, ମୋଟାମୋଟି ଭାବରେ କହିବାକୁ ଗଲେ ଯେତେବେଳେ ଏଇ ବିଶ୍ୱ ବ୍ରହ୍ମାଣ୍ଡ ଜନ୍ମ ଲାଭ କରି ବିକଶିତ ହୋଇ ପ୍ରବାହିତ ହୋଇ ଚାଲେ, ତାର ପରିମାଣ କେତେ? 432 କୋଟି ବର୍ଷ। 432 କୋଟି ବର୍ଷ ପର୍ଯ୍ୟନ୍ତ, ୟାର ଜନ୍ମ ହେଲାଠୁ ବିଲୟ ହେଲା ପର୍ଯ୍ୟନ୍ତ, ଏହି ସମୟକୁ ଦିନ ବା ଦିବସ କାଳ ବୋଲି କୁହାଯାଏ। ପ୍ରକୃତ ଦିନ ହେଉଛି ତାହା। ରାତ୍ରି କାହାକୁ କୁହାଯାଏ? ଜୀବର ଯେପରି ମୃତ୍ୟୁ ହୁଏ, ଏ ବିଶ୍ୱ ବ୍ରହ୍ମାଣ୍ଡର ମଧ୍ୟ ମୃତ୍ୟୁ ଘଟେ। ଇଏ ନଷ୍ଟ ହୋଇଯାଏ, ବିଲୟ ହୋଇଯାଏ। ଇଏ ନଷ୍ଟ ହୋଇ ବିଲୟ ହୋଇ ଯେତେବେଳେ ସମ୍ପୂର୍ଣ୍ଣ ବିଲୁପ୍ତି ଘଟେ, ଆଉ କିଛି ହିଁ ଥାଏ ନା, ଭୂଭୁବସ୍ୱ ତିନୋଟି ଲୋକ କିଛି ହିଁ ଥାଏ ନା, ସତ୍ତା ମାତ୍ର ଥାଏ ନା, ସେଇ ସମୟଟିକି ରାତ୍ରି କୁହାଯାଏ। ଇଏ ହେଉଛି ପ୍ରକୃତ ରାତ୍ରି କାଳ। ତେହ ରାତ୍ର ବିଦୁ ଜନା, ଇଏ କିପରି, କୁଠୁ, କାହିଁକି ଜନ୍ମ ଲାଭ କରେ ଏବଂ କି ପ୍ରକାର ପ୍ରବାହରେ ଇଏ ଗଢ଼ି ଚାଲେ ପ୍ରଳୟ ପର୍ଯ୍ୟନ୍ତ, ସେଇ କାର୍ଯ୍ୟ ଗୁଡ଼ିକ, ସେଇ ରହସ୍ୟ ଗୁଡ଼ିକ ଯିଏ ଜାଣନ୍ତି, ସେ ଦିବସ ବେତା ଦିନ କଣ ଜାଣନ୍ତି। ତେ ଅହୋରାତ୍ର ବିଦୋ ଜନାହା, ତେ ଜନାହା ଅହୋରାତ୍ର ବିଦାହା। ପୁଣି ଇଏ ଯେତେବେଳେ ନଷ୍ଟ ହୋଇଗଲା, ବିଲ ହୋଇଗଲା, ଏହାର ମୃତ୍ୟୁ ଘଟିଲା, ଭୂବସ୍ୱ ତ୍ରିଲୋକତ୍ରୟ ବିନାଶ ହୋଇଗଲା, ପ୍ରଳୟ ହୋଇଗଲା, ଇଏ କୁଆଡ଼େ ଗଲା? ଇଏ କୁଆଡ଼େ ଗଲା ଏବଂ କେତେ କାଳ ବିଲୁପ୍ତ ହୋଇ ରହିଲା? ଫେର 432 କୋଟି ବର୍ଷ। ଦିନ ଦିନ ଯେତିକି, ରାତ୍ରି ସେତିକି। ବିଶ୍ୱ ଜାତ ହେଲା, ଜୀବମାନେ ଜାତ ହେଲେ, ନାନା ପ୍ରକାର କାର୍ଯ୍ୟ ଚାଲିଲା, ଭଗବାନ ୟା ଭିତରେ ଅବତୀର୍ଣ୍ଣ ହେଲେ, କେତେ କ'ଣ ଘଟଣା 432 କୋଟି ବର୍ଷ ପର୍ଯ୍ୟନ୍ତ ଚାଲିଲା। ଏହି ସମୟଟି ହେଉଛି ଦିବସ କାଳ। ୟା ଭିତରେ ଅନନ୍ତ ରହସ୍ୟ ଭରପୁର ହୋଇ ରହିଛି। ପଞ୍ଚତତ୍ଵ ଭିତରେ ଇଏ ଗୋଟିଏ ତତ୍ଵ, ଜଗତ ତତ୍ଵ, ଜୀବତତ୍ଵ, ଈଶ୍ୱର ତତ୍ଵ, କାଳ ତତ୍ଵ, କର୍ମ ତତ୍ଵ, ଜଗତ ତତ୍ଵ, ଏ ଜାଗତିକ ତତ୍ଵ ସମୂହକୁ ଯିଏ ଜାଣନ୍ତି, ସେ ଦିବସ କାଳ ଜାଣନ୍ତି, ଦିନ କାହାକୁ କୁହାଯାଏ ସେ ଜାଣନ୍ତି, ତାହା ହିଁ ଦିନ। ବିଶ୍ୱ ଯେତେବେଳେ ପ୍ରକାଶ ହୋଇଥାଏ ତାକୁ ଦିନ କୁହାଯାଏ, ସୂର୍ଯ୍ୟ ଅସ୍ତ ହୋଇଗଲେ ତାକୁ ରାତ୍ରି କୁହାଯାଏ ନା, ଏ ବିଶ୍ୱ ଯେତେବେଳେ ଅସ୍ତ ହୋଇଯାଏ, ବିଲ ହୋଇଯାଇଥାଏ, ସେଇଟାକୁ ହିଁ ପ୍ରକୃତରେ ରାତ୍ରି କୁହାଯାଏ। ଇଏ ବିଶ୍ୱ ଯେତେବେଳେ ନଷ୍ଟ ହୋଇଗଲା, ଏଡ଼େ ବଡ଼ ବିଶାଳ ବ୍ରହ୍ମାଣ୍ଡ, କେତେ ଜୀବ, କେତେ ସତ୍ତା, କେତେ କ'ଣ, କେତେ ସାଗର, କେତେ ପର୍ବତ, କେତେ କ'ଣ, ତାର କିଛି ଅନ୍ତ ନାହିଁ, ଏଗୁଡ଼ା କୁଆଡ଼େ ଯାଉଛି, କୁ ଭିତରେ ପଶୁଛି, କେତେ କାଳ ପର୍ଯ୍ୟନ୍ତ ପଶୁଛି, ସେଇଟା ଆମେ ହିସାବ କରି ଜାଣିପକୁଛୁ ଯେ 432 କୋଟି ବର୍ଷ ପର୍ଯ୍ୟନ୍ତ ବିଲୁପ୍ତ ହୋଇଯିବ। ସେଇଟା ରାତ୍ରି କାଳ, ଯେତେବେଳେ ବିଶ୍ୱ ନାହିଁ, ଯେତେବେଳେ ବିଶ୍ୱ ଅଛି ସେଟା ଦିବସ କାଳ। ଇଏ ହେଉଛି ଅହରାତ୍ରର ଏବଂ ଏଗୁଡ଼ିକର ରହସ୍ୟ ଯିଏ ବୁଝନ୍ତି। କି ରହସ୍ୟ? ବିଶ୍ୱଟା ଗଲା କୁଆଡ଼େ? ଏଡ଼ିଏ ବଡ଼ ପଦାର୍ଥଟେ, ଏଇଟା କେମିତି ମହାଶୂନ୍ୟ ହୋଇଗଲା? ଇଏ ଯଦି ବିଲୀନ ହେଲା ବୋଲି କୁହାଯାଉଛି, କୋଉଠି ବିଲୀନ ହେଲା? ଲୁଣଟା ମିଳିଗଲା, କୋଉଠି ମିଳିଗଲା? ପାଣିରେ ମିଳିଗଲା। ମିଶ୍ରି ଖଣ୍ଡଟା ମିଳିଗଲା, କୋଉଠି ମିଳିଗଲା? ସର୍ବତ୍ରେ ମିଳିଗଲା। ଚିନି ଚାମଚକ ମିଳିଗଲା, କୋଉଠି ମିଳିଗଲା?
ଯାହାର ମିଳିଗଲା, କିନ୍ତୁ ଚିନିର ଅସ୍ତିତ୍ୱ ଅଛି, ମିଶ୍ରିର ଅସ୍ତିତ୍ୱ ଅଛି, ଲୁଣର ଅସ୍ତିତ୍ୱ ଅଛି, ମିଳିଯାଇଛି ସିନା ତାର ଅସ୍ତିତ୍ୱ ଅଛି। ଯେତେବେଳେ ଆମେ ଚାଖୁଛୁ ଚା ମିଠା ଲାଗୁଛି, ସର୍ବତ ମିଠା ଲାଗୁଛି, ପାଣି ଲୁଣିଆ ଲାଗୁଛି, ଅଛି ତା ଭିତରେ ବିଲୀନ ହେଇକି ଅଛି। ସେମିତି ବିଶ୍ୱ ଯଦି ବିଲୀନ ହେଇଗଲା, କୋଉ ଭିତରେ ବିଲୀନ ହେଲା ଆମେ ତ ଧରିପାରୁନୁ, ସେ ଅଛି କି ବିଲୀନ ଅବସ୍ଥାରେ, ଲୁଣ ମିଶ୍ରି ବିଲୀନ ହେଇ ରହିଲା ଭଳିଆ। ହଁ ଅଛି, ବିଲୟ ପ୍ରାପ୍ତ ହେଇକିରି ଅଛି, ଗୋଟେ ପଦାର୍ଥ ଭିତରେ ସେ ମିଳେଇ ଯାଇଛି, କିନ୍ତୁ ଅଛି। ପ୍ରମାଣ କ'ଣ? ଯଦି ନାହିଁ ଆଉ ଥରେ କେମିତି କାହିଁ ଜନ୍ମ ହଉଛି? ଯାହାର ତ ଫେରେ ଜନ୍ମ ମୃତ୍ୟୁ ରହିଛି ବିଶ୍ୱ ବ୍ରହ୍ମାଣ୍ଡର, ଇଏ ଫେରେ କେମିତି ଜନ୍ମ ହଉଛି? ତେଣୁ ଅଛି, ବିଲୁପ୍ତ ଅବସ୍ଥା ବିଲୟ ଅବସ୍ଥାରେ ଅଛି, ବିଲୁପ୍ତ ଅବସ୍ଥାରେ ଅଛି। କୋଉଠି ଅଛି କି ଜାଣି, କି କହିବ କୋଉଠି ଅଛି? ଯିଏ ଜାଣେ ସେ ରହସ୍ୟ ସିଏ ରାତ୍ରିବେତ୍ତା। ରାତ୍ରି କ'ଣ ସେ ଜାଣେ, କେମିତି ଜାତ ହେଲା ଏବଂ କ'ଣ କରୁଛି ଏ ବିଶ୍ୱ, ଏ ରହସ୍ୟ ଜାଣେ ସେ ଦିବସ ବେତ୍ତା। ସେ ଦିନ କ'ଣ ଜାଣେ, ବିଶ୍ୱର ବିଲୟ ହିଁ ରାତ୍ରି, ବିଶ୍ୱର ଉତ୍ପତ୍ତି ହିଁ ଦିବସ, ତେହ ରାତ୍ର ବିଦୁ ଜନା। ସେମାନେ ଦିନ ରାତି କ'ଣ ଜାଣନ୍ତି? ଠିକ ଅଛି, ଆମେ ପ୍ରଥମେ ଗୋଟିଏ ଜିନିଷ ଧରିବା, ଆମ ମନରେ ଯୋଉ ବଡ ଆଶଙ୍କାଟା, ସେଟା ଭଗବାନ କହିଦେଇଛନ୍ତି ଏଠି ଖୋଲିକିରି, ହେଲେ ଏଇଟା ପିଲେ ତମେ ଧରିପାରିବନି, ମୁଁ କହିଦଉଛି। କ'ଣ କହିଛନ୍ତି ଭଗବାନ ଏଠି? ଅବ୍ୟକ୍ତାତ୍ ବ୍ୟକ୍ତୟଃ ସର୍ବାଃ, ପ୍ରଭବନ୍ତି ହରାଗମେ, ରାତ୍ର୍ୟାଗମେ ପ୍ରଲୀୟନ୍ତେ, ତତ୍ରୈବା ବ୍ୟକ୍ତ ସଜ୍ଞକେ। ଏଇ ଶ୍ଳୋକଟି ଭଗବାନ କହିଦେଇଛନ୍ତି। କ'ଣ କହୁଛନ୍ତି? ଆହୋ ଅର୍ଜୁନ, ଅହରାଗମେ, ଅହ ଦିବସ, ଅହର୍ନିଶି ଆମେ କହୁନେ, ଅହ କହିଲେ ଦିବସ, ଆଗମେ ଉପସ୍ଥିତି, ଯେତେବେଳେ ଦିବସ ଆରମ୍ଭ ହୁଏ ସେତେବେଳେ ଏ ବିଶ୍ୱ ବ୍ରହ୍ମାଣ୍ଡକ ସର୍ବାହ, ସବୁକିଛି ବିଶ୍ୱ ବ୍ରହ୍ମାଣ୍ଡର ସବୁକିଛି, ଏଥିରେ ମୋଟାମୋଟି ଯୋଡ଼େ ଜିନିଷ, ଗୋଟେ ଚେତନ ବସ୍ତୁ, ଗୋଟେ ଜଡ଼ ବସ୍ତୁ, କେତେ ଗୁଡ଼େ ଅଛି ନିଶ୍ଚେତନ, ତାଙ୍କର ଚେତନା ନାହିଁ, ଆଉ କେତେ ଗୁଡ଼େ ଜିନିଷ ଅଛି ତାଙ୍କର ଚେତନା ଅଛି। ବାଡ଼ିଟେ ଦେଖେଇଲେ କୁକୁରଟା ଶୋଇଥିଲେ ଉଠିକିରି ପଳେଇବ, ତାର ଚେତନା ଅଛି। ଚାରି ବାଡ଼ି ବାଡ଼େଇଲେ ମଧ୍ୟ ଇଟାଟା କୁଆଡ଼େ ବୁଲଉଛି, କାଠ ମଣ୍ଡାଟେ ପଡ଼ିଛି ଚାରି ବାଡ଼ି ବାଡ଼େଇଲେ, ହେଲେ ମଧ୍ୟ ସେ ଯାଉନି, କାହିଁକିନା ସେଟା ଜଡ଼ ନିଶ୍ଚେତନ, ମତେ ବାଡ଼େଇବ ବୋଲି ଜାଣିପାରୁନି, ବାଡ଼େଇଲେ ମଧ୍ୟ ମାଡ଼ ତାକୁ ବୋଧ ହଉନି, ତାର ତ ଚେତନା ନାହିଁ ଆଉ। କିନ୍ତୁ ବାଡ଼ିଟା ଦେଖେଇଦେଲେ କୁକୁର ଉଠିକିରି ଦୌଡ଼ିକିରି ପଳଉଛି, ବାଡ଼ି ଦେବରେ ମତେ କାଟିବ, ଚେତନା ଅଛି ତାର। ଏଭଳିଆ ଜଡ଼ ଚେତନ ବୁଝୁଛନ୍ତି, ଅନନ୍ତ ଜଡ଼ ପଦାର୍ଥ ତାର ହିସାବ ନାହିଁ, ଅନନ୍ତ ଜୀବ ତତ୍ତ୍ୱ ଜୀବ ଅଛନ୍ତି, କୋଟି କୋଟି ଅନନ୍ତ କୋଟି ତାର ହିସାବ ନାହିଁ। ସର୍ବାହା ଏ ସମସ୍ତେ ଅହରାଗମେ, ଅହ ଆଗମେ ଦିବସ ଆସିଲେ ପ୍ରଭବନ୍ତି, ଜାତ ହୁଅନ୍ତି, ଜନ୍ମ ହୁଅନ୍ତି। କୋଉଠୁ ଜନ୍ମ ହୁଅନ୍ତି? କୋଉଠୁ ଜନ୍ମ ହୁଅନ୍ତି? ଭଗବାନ କହିଦେଲେ ସେଟାକୁ ଫିଟେଇକିରି, ଅବ୍ୟକ୍ତାତ୍, ଅବ୍ୟକ୍ତ ଠାରୁ ବ୍ୟକ୍ତୟଃ ସର୍ବାଃ, ଅବ୍ୟକ୍ତାତ୍, ଅବ୍ୟକ୍ତ ବୋଲି କୌଣସି ଏକ ପଦାର୍ଥରୁ ଏଗୁଡ଼ା ସବୁ ଜାତ କରନ୍ତି। ପୁଣି ରାତ୍ରି ଆଗମେ, ଯେତେବେଳେ ରାତ୍ରି ଆସେ, ପ୍ରଳୟ କାଳ ଆସେ, ପ୍ରଲିୟନ୍ତେ, ବିଲୀନ ହୋଇଯାଆନ୍ତି,
କୋଉଠି ବିଲୀନ ହେଇଯାନ୍ତି, ରାତ୍ରେ ତମେ ପ୍ରଲିୟନ୍ତି ତତ୍ର ଏବ ଅବ୍ୟକ୍ତ ସଜ୍ଞକେ ସଜ୍ଞକେ ସଜ୍ଞାଧାରୀ ନାମକ ସଜ୍ଞକ ନାମକ ଅବ୍ୟକ୍ତ ନାମକ ସେହି ତତ୍ର ଏବ ତତ୍ର ଏବ କହିବା ତାତ୍ପର୍ଯ୍ୟ ଯୋଉ ଅବ୍ୟକ୍ତରୁ ଜାତ ହେଇଥିଲେ ସେ ଅବ୍ୟକ୍ତରେ ବିଲୀନ ହେଇଯାନ୍ତି। ତତ୍ର ଏବ ସେହି ଅବ୍ୟକ୍ତ କୋଉ ଅବ୍ୟକ୍ତ ମହାପ୍ରଭୁ ନା ପୂର୍ବରୁ ମୁଁ କହିନଥିଲି ଅବ୍ୟକ୍ତରୁ ଜାତ ହୁଅନ୍ତି ବୋଲି କଣ ବର୍ଷା ପଡ଼ିଲା କି? ତତ୍ର ଏବ ତତ୍ର ସେହି ସେହି ମାନେ ପୂର୍ବରୁ କୁହାଯାଇଥିବା ପଦାର୍ଥକୁ ସେହି କୁହାଯାଇପାରିବ। ରାମ ଗଲା ସେହି ଲୋକ ଆଉ ଫେରିଲାନି, ସେହି ଶବ୍ଦଟା ରାମକୁ ବୁଝେଇଲା କିନ୍ତୁ ତତ୍ର ଶବ୍ଦଟା ଅବ୍ୟକ୍ତକୁ ତଥାପି ଆହୁରି ସ୍ପଷ୍ଟ କରିଦେଲେ ଭଗବାନ ସେହି ସେହି କହିଲେ ଯୋଉ ଅବ୍ୟକ୍ତରୁ ଜାତ ଯା ଦୁଇ ନମ୍ବର ଅବ୍ୟକ୍ତ ନାହିଁ, ଗୋଟେ ଅବ୍ୟକ୍ତରୁ ଜାତ ହେଲା ଆଉ ଗୋଟେ ଅବ୍ୟକ୍ତର ପ୍ରବେଶ କଲା ବିଲୀନ ହେଲା ସେମିତି ନୁହେଁ, ଯୋଉ ଅବ୍ୟକ୍ତରୁ ଜାତ ହେଇଥିଲା ସେହି ଅବ୍ୟକ୍ତରେ ବିଶ୍ୱବ୍ରହ୍ମାଣ୍ଡ ବିଲିୟନ୍ତି ଲୋପ ପାଇଗଲା। ଯେମିତି ଲୁଣ ପାଣିରେ ମିଳିଯାଏ ଲୁଣର ସତ୍ତା ନ ଚାଖିଲା ପର୍ଯ୍ୟନ୍ତ ତାର ଅସ୍ତିତ୍ୱ ଜାଣି ହୁଏ ନା, ସେମିତି ଜ୍ଞାନ ବଳରେ ଯିଏ ଚାଖେ ସିଏ ଜ୍ଞାନ ଜିହ୍ୱାରେ ଯିଏ ଚାଖେ ସିଏ ଅବା ଜାଣିଲେ ଜାଣୁଥିବ, ଆଉ ଅନ୍ୟମାନେ କେହି ବିଶ୍ୱବ୍ରହ୍ମାଣ୍ଡକୁ ଦେଖିବାକୁ ପାଆନ୍ତିନି, ଆଗ ଲୀନ ହେଇଗଲା ଆଉ। ଅବ୍ୟକ୍ତ ବ୍ୟକ୍ତୟ ସର୍ବା ପ୍ରଭବନ୍ତି ଉତ୍ପନ୍ନ ହୁଅନ୍ତି, ପ୍ରଭବନ୍ତି ଅହରାଗମେ ରାତ୍ରି ଆଗମେ ପ୍ରଲିୟନ୍ତି ତତ୍ରୀବା ବ୍ୟକ୍ତ ସଜ୍ଞକେ। ଏହି ଅବ୍ୟକ୍ତ ନାମକ ପଦାର୍ଥରେ ପୁଣି ଆଉ ଥରେ ବିଶ୍ୱବ୍ରହ୍ମାଣ୍ଡ ବିଲୀନ ହେଇଯାଏ। ଠିକ ଅଛି, ତାହେଲେ ମୂଳ ଜିନିଷଟି ହେଲା କି ଅବ୍ୟକ୍ତ, ମୂଳ ଜିନିଷଟି ହେଲା ଅବ୍ୟକ୍ତ। ଏଇ ଯୋଉ ବିଶ୍ୱବ୍ରହ୍ମାଣ୍ଡ ପ୍ରତି 432 କୋଟି ବର୍ଷରେ ଥରେ ଉତ୍ପନ୍ନ ହଉଛି ଆଉ 432 କୋଟି ବର୍ଷ ରହୁଛି, 432 କୋଟି ବର୍ଷ ଶେଷରେ ପୁଣି ଧ୍ୱଂସ ହେଇଯାଉଛି ମିଳେଇ ଯାଉଛି। ସେଇ ପଦାର୍ଥଟା କଣ ଯୋଉଟାକୁ ଅବ୍ୟକ୍ତ ବୋଲି କୁହାଯାଉଛି? ସେ ଅବ୍ୟକ୍ତ ବସ୍ତୁକୁ ବୁଝିବାକୁ ହେଲେ ଆମକୁ ଗୋଟିଏ ଉଦାହରଣ ନେବାକୁ ହବ, ଯାହା ସାହାଯ୍ୟରେ ଆମେ ଟିକେ ସହଜରେ ବୁଝିପାରିବା, ଯାହା 2-3 ଥର ଏଇ ନିକଟରେ ଦିଆଯାଇଛି, 2-3 ଥର ଏଇ ନିକଟରେ ଦିଆଯାଇଛି। କଣ ସେ ଉଦାହରଣ? ସୂର୍ଯ୍ୟମଣ୍ଡଳର ପ୍ରଭାବ, ଏଇଟା ଉଦାହରଣ। ସୂର୍ଯ୍ୟମଣ୍ଡଳ କଣ ଆମେ ପୂର୍ବେ ଆଲୋଚନା କରିଛେ, ବର୍ଣ୍ଣମଣ୍ଡଳ, ଛଟା ମଣ୍ଡଳ ଆଉ ତେଜ ମଣ୍ଡଳ ବା ଆଲୋକ ମଣ୍ଡଳ। ଆମ ବୈଜ୍ଞାନିକ ମାନେ ଏମିତି ତିନି ଭାଗ କରି କହିଛନ୍ତି, ସୂର୍ଯ୍ୟରେ 3ଟା ସ୍ତର ଅଛି ବୋଲି, ତାର ଅତି ଅଭ୍ୟନ୍ତର ସେଣ୍ଟ୍ରାଲ କୋର କୋର ସେଟା ବର୍ଣ୍ଣମଣ୍ଡଳ ବୋଲି ତାକୁ କହିଛନ୍ତି, ତା ପରବର୍ତ୍ତୀ ଅଂଶଟିକି ଛଟା ମଣ୍ଡଳ ବୋଲି କହିଛନ୍ତି, ତାପରେ ଯୋଉ ଖରାଟା ଏଇଠା ବନ୍ଧ ଆସୁଛି ଏ ଖରାଟା ଯୋଉଠୁ ଆରମ୍ଭ ହେଇକିରି ଯେତେ ବାଟ ଗଲା ଏଟାକୁ ଆଲୋକ ମଣ୍ଡଳ ବା ତେଜ ମଣ୍ଡଳ ବୋଲି କହୁଛନ୍ତି, ଏଇ ହିସାବରେ କହିଛନ୍ତି। କିନ୍ତୁ ବେଦ ଆମର କହୁଛନ୍ତି ଯେ ଏଇ ସୂର୍ଯ୍ୟମଣ୍ଡଳ ଭିତରେ ତୁମେ ଯାହାକୁ ବର୍ଣ୍ଣମଣ୍ଡଳ ବା ସେଣ୍ଟ୍ରାଲ କୋର ବା କେନ୍ଦ୍ରୀୟ ଅଭ୍ୟନ୍ତର ବୋଲି କହୁଛ ସେ ଆଉ କେହି ନୁହନ୍ତି, ସେଠି ସାକ୍ଷାତ ଭଗବାନ ଅଛନ୍ତି। ସୂର୍ଯ୍ୟ କେନ୍ଦ୍ର ଭିତରେ ସାକ୍ଷାତ ଭଗବାନ ଅଛନ୍ତି, ତାଙ୍କର ଦେହରୁ ବାହାରୁଛି ଛତା, ସେଇ ଛତାଟା ଆଲୋକ ରୂପେ ଚତୁର୍ଦିଗକୁ ଆଲୋକିତ କରୁଛି, ଏ କଥା କହୁଛନ୍ତି। ଓଂ ଧିୟଂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ,
नारायण सरसिजासन सन्निविष्ट केउरवान मकर कुंडलवान कीर्ती हारी हिरणमय बपु धृत शंख चक्र सिद्धि कहले नारायण एटी शंख चक्र धारी बोली कहुछन्ति मुं तांकु ध्यान करुछि सूर्य मंडल अंतर्वती भगवान नारायण को सूर्य नारायण को मु प्रणाम करुछि सूर्य मंडल पूजा व्यापक अच्छी आम वेद राति पाइले सूर्य मंडल सूर्य नारायण पूजा नहले जगन्नाथ नित्य हेनी ना नहीं प्रत्यह सूर्य पूजा गोटे यज्ञ करने को गले आपण प्रथम सूर्य पूजा करेंगे तापर यज्ञ करेंगे ना तेज कौट पाइबे सूर्य नारायण ध्येय मुझे ध्यान कर सवितृमंडल मध्यवर्ती सवितृमंडल मध्यवर्ती तार केन्द्र अच्छा मध्यवर्ती स्थल केन्द्र कोर रे अच्छा कहार कोर रे अच्छा केन्द्र रे ना सविता मंडल सूर्य गोटे ना सविता बोली आम जानू सूर्य को सविता बोली कह जाए ये सविता शब्दर अर्थ कौन सविता शब्दर अर्थ कौन सविता शवन कर्ता अर्थात प्रसव कर्ता प्र उपसर्गटा काटिदेले शब से दंती स प्र उपसर्गटा लगे आम कहू गाई की बाछुरी के प्रसव कला से रमणी टी प्रसूति अवस्था अच्छी प्रसूत हो तार संतान टे प्रसूत किए प्रसव जननी प्रसव कर प्रसव एटा ही सविता शवन सृष्टि जात करवा जातकर्ता सविता जातकर्ता प्रसवकर्ता सूर्य को ये सृष्टि जन्मकर्ता बोल कर बेदर कह जा सूर्य से सूर्य किए कि साक्षात नारायण कौटी अच्छा ये सविता मंडल मध्यवर्ती अच्छा जो मंडलाकार विराट वस्तुते केन्द्र अच्छा भगवान ता कौन नारायण वैकुंठ जो नारायण अच्छा से नारायण अंश भगवत क्षेत्र में अंशपूर्ण सामान अग्निरे जपर अंशपूर्ण सामान ये बड़ नियागता जलुच सेथर आम टे अग्नि नहीं आसने अंश तार अंश तादी टिके नहीं आसने खंडे जलंदा काठी नहीं आसने आउ गोटे कुटा कथा विराट थे तादी लगेदेले तो सीमें सामान हो गला ये बड़ न्याय कथा हूँ हूँ जलुला से कथाटा जलला कुटा काठी काठ पाइक तेणु अंश पूर्ण भितर प्रभेद रहा भगवत सत्तारे उदाहरण अग्नि भगवान ये जटिल तत्व गुड़िक शिक्षा दवा निम्ते सब प्रकार उदाहरण रखिंट मुनि ऋषि मैंने खोजी पार्टी आम पाइबानी सहजरे केवल शास्त्र को अवलम्बन करुड़ाक पाइबा हुए मुनि ऋषि अवलम्बन करे अग्निर अंश ये बड़ न्याय कदा जलुला तेरु खंडे न्याय आणले गोटे अंगार आणले ताकि थोकर कुटा काटी दे शिखे कुटा काटी देते सी ता सामान होगा तापी जीव दरकार पड़े अधिका कुटा काटी आम द्वितीय अवतार दे पार तेणु अंशटा पूर्ण भाया होगा तेणु अंश पूर्ण भितर भगवान जो किसी प्रभेद थाए ना श्वेता श्वेतर उपनिषद आमको स्पष्ट करदे तो पूर्णस्य पूर्णमादाय पूर्णमेवावशिष्यते भगवत तत्व भयाग तत्व जे सारा सबुले पूर्ण सबुले पूर्ण पूर्णस्य से पूर्ण भगवत वस्तु टिकए
আদায় আনি পকাইলে যাহা আসিগলা তাহা মধ্যে পূর্ণ এবং যাহা সেপটে বাকি রহিগলা অবশিষ্ট রহিগলা আমি আনিলা পরে আদায় করিয়া পরে যাহা রয়েছে তাহা মধ্যে পূর্ণ। সে কিভাবে গোটে বস্তু ভগবত সত্তা নারায়ণ সে বসছন্তি। ইয়ে কাহাঙ্গর অংশ আমি এটি বসিবা দশটা বড় বড় দর্পণ আগে ছোঁদবা দশটা প্রতি বি আমার যা হব সবুড়াক পূর্ণ সবুথরে নাক অছি আখি অছি ওঠ অছি গাল অছি চুটি অছি সবু অছি দশটা আগ প্রতিবিম্বরে তদ্রূপ ভগবান যেতে রূপ হুঁতি সবুড়াক পূর্ণ তেমনি সূর্যমন্ডল ভিতরে যে অনেক সে বৈকুণ্ঠ নারায়ণ এটিকে টিকি চেন্নাই এমনি কহবু হবনি এটা মধ্যে পূর্ণ ভগবান তো অংশ নাই আউ অংশটা মধ্যে পূর্ণ আউ আমি বুঝবু অংশ বলে কুয়া হচ্ছি আউ আমি বুঝবা অংশ বলে কুয়া হচ্ছে আমি প্রকৃতর অংশ না সবুড়াক পূর্ণ। নারায়ণ সবিত্র মন্ডল মধ্যবর্তী নারায়ণ সরসিজাসন গোটে বিশাল পদ্ম উপরে বসছন্তি ফেরে জমেকি বসছন্তি তা উপরে সন্নিবিষ্ট সে পদ্ম উপরে খুব গম্ভীর ভাবে বসছন্তি জনে বড় আথরিটি অফিসর তাঙ্ক অফিস ভিতরে তাঙ্ক চেয়ারে যেমনি সে জমেকি বসিথান্তি দৃঢ় ভাবে বসিথান্তি তাঙ্কর সেটা নিজ সিপ্তা আউ কি গোটে বসলে চাঙ্গ চাঙ্গ উঠব ও কে দেখি পকি কি কে গাড়ি পকি গোটে পিয়ন্তে ধরন্তু চলা দেখা কুসন ক্রেজর বড়িয়া চেয়ার চাইছি টিকিয়ে বসি পড়ছে সার তো না বাহার হয়েছেন টিকিয়ে বসি পড়িয়া চঙ্গ ফাঙ্গ হয়ে বসিব না আউ অফিসর নিজে যেতে বসছেন সে কেন চঙ্গ চঙ্গ ধ্বংসন হবে জমেগিরি বসছেন এই সন্নিবিষ্ট শব্দরে বুঝে গেলে যে পূর্ণ ভগবান স্বয়ং ভগবান সূর্যমন্ডল ভিতরে অছন্তি বলে আমার বেদ কহুছন্তি। নারায়ণ সরসিজাসন সন্নিবিষ্ট কেউরবান এ কহুনি উপরকু বড় বড় কেউর পিন্ধিছন্তি। নারায়ণ যেতবে চতুর্ভুজ হয়েছে না শঙ্খচক্র গদা পদ্ম থিব হাতরে আর বিশাল বিশাল বাহু হয়েছিল এটা কেউর পিন্ধিছন্তি কেউরবান মকরকুণ্ডল বান আমি জানু বৈকুণ্ঠরে ভগবান মকরকুণ্ডল পরিধান করতে আউ কুটি মিলে না ইয়ে মধ্যে মকরকুণ্ডল পিঞ্চি সে নারায়ণ তো মকরকুণ্ডল কানরে ওহুলিছি কেউরবান মকরকুণ্ডল বান কিরীটি দীর্ঘিকার যার কিরীট অছি সে কিরীটি মস্তকরে কিরীট পরিধান করছন্তি হারি বক্ষরে হার পিঞ্চি হার থিবারু হারি কিরীটি হারি হেরাণময় লোক উজ্জ্বলতন্ন হেরণময় শব্দর অর্থ তপ্ত কাঞ্চন কান্তি তাঙ্ক দেহর কান্তি তপ্ত কাঞ্চন প্রজ্বলিত তেজ হেরণময় বকু দ্রুত শঙ্খচক্র হাতরে শঙ্খচক্র ধরছেন ইয়ে আমার বেদ বাক্য সূর্য পূজারে এটা দরকার হয় এ বাক্য এই রূপকু ধ্যান করি এটা ধ্যান মন্ত্রটা সূর্য পূজার এটা ধ্যান মন্ত্র এই মূর্তিকে ধ্যান করি সূর্য পূজারে গন্ধ পুষ্প ধূপ দীপ নৈবেদ্য যা কিছু অর্পণ করা যায় এই মূর্তিকে ধ্যান করিকি হেরণ মাকু দ্রুত শঙ্খ চক্র তাহাঙ্কর শরীর যে বিমল কান্তি বাহুছি সে কান্তির তাঙ্ক অঙ্গ পার্শ্ববর্ষী কান্তিটা চেতন তত্ত্ব ভগবান এবং বাহারকু আলোক ছিটা ছিটিকি পড়ুছি কেতে বাট পর্যন্ত যাচ্ছি আমি তো দশ কোটি মাইল দূরে অছু দশ কোটি মাইল কিলোমিটার নেই পনেরো কোটি কিলোমিটার হয়ে যাচ্ছি পাখাপাখি চৌদ কোটি অশী লক্ষ না কেতে হচ্ছে এতিক বাটকু তো আমি জ্বালা সম্ভাবি পড়ু আহরি কেতে বাট যাচ্ছি আমি যেতিকি দূরে অছু সূর্যঙ্ক ঠারু পৃথিবী যেতিকি দূরে অছি দশ কোটি
ମାଇଲ ଦୂରରେ ଅଛି, 15 କୋଟି କିଲୋମିଟର ଦୂରରେ ଅଛି, 14 କୋଟି 30 ଲକ୍ଷ ନା କେତେ ହେଉଛି, 9 କୋଟି 30 ଲକ୍ଷ ମାଇଲ, 10 କୋଟି ହେଲେ ଦେଉଛୁ ସିନା, 9 କୋଟି 30 ଲକ୍ଷ ମାଇଲ ହିସାବ କଲେ 14 କୋଟି 80 ଲକ୍ଷ ନା କେତେ ହେଇଯାଉଛି, ସେତିକି ବାଟ ପ୍ରାୟ 15 କୋଟି କିଲୋମିଟର ଦୂରରେ ଆମେ ଅଛୁ, ସେ ଜ୍ୱାଳା ଆମେ ସମ୍ଭାଳି ପାରୁନୁ, ହା ହୁତାଶ ହେଇଯାଉଛୁ, ମରିଗଲୁ ମରିଗଲୁ ବୋଲିକିରି ପାଟି କରୁଛୁ ଗ୍ରୀଷ୍ମ କାଳରେ, ଶୀତ କାଳରେ ଟିକିଏ କମୁଛି, ସହି ହେଉଛି ସମ୍ଭାଳି ହେଉଛି, ତଥାପି ଆମେ କହୁଛୁ ଶୀତଟା ଲାଗୁଛି ଆଉ ଖରାରେ ବସିଗଲେ 10 ମିନିଟ୍ ଖରା ସମ୍ଭାଳି ହଉନି, ହେ ଫେରେ ଛାଇକି ପଳେଇ ଆସିବାକୁ ମନ ହେଉଛି, ଅଛି ଏତେ ତ ଏଇଟା ପର୍ଯ୍ୟନ୍ତ ଏତିକି ଆସିଲା ଯେ କ'ଣ ଏଇଠି ସରିଗଲା କି, ସେ ଆଲୋକ ପ୍ରବାହ ସୂର୍ଯ୍ୟଙ୍କଠୁ ଯାଉଛନ୍ତି ଆହୁରି ସରି ଯାଇଛି, ଆଉ କେତେ କୋଟି କିଲୋମିଟର ଯାଇଛି କିଏ ଜାଣି, କିଏ ହିସାବ କରିଛି, କିଏ ମାପିଛି, ଇଏ ହେଉଛି ସୂର୍ଯ୍ୟଙ୍କର ଅସ୍ତିତ୍ୱ ସତ୍ତା, ସୂର୍ଯ୍ୟଙ୍କର ଯୋଉ କିରଣମଣ୍ଡଳଟା ଆସୁଛି ଆମ ପର୍ଯ୍ୟନ୍ତ, ଆମକୁ ଟପିକିରି ଆହୁରି ସିଆଡ଼େ ଯାଉଛି, ତା ଦେହରେ ତାତି ଅଛି, ଆମେ ଲୁଗାପଟା ଶୁଖଉଛୁ, ସବୁ ଜିନିଷ ଶୁଖଉଛୁ, ଧାନ ଚାଉଳଠୁ ଆରମ୍ଭ କରି ସବୁ ଶୁଖଉଛୁ, ଭୟଙ୍କର ତାତି ଅଛି, ସେଇ ତାତିଟାକୁ ଆମେ ସମ୍ଭାଳି ପାରୁନୁ ନା, ସେ ତାତିର ପ୍ରଭାବ ଅଛି ବାୟୁମଣ୍ଡଳ ଉପରେ, ବାୟୁମଣ୍ଡଳ ଉପରେ ତାତିର ଯୋଉ ପ୍ରଭାବ ତାକୁ ଚାପ କୁହାଯାଉଛି, ଯୋଉଟା ଆମେ ଆଲୋଚନା କରିଛେ ପୂର୍ବରୁ ଚାପ କୁହାଯାଏ, ଏ ଚାପ ମେଘମଣ୍ଡଳ ସୃଷ୍ଟି କରୁଛି, ମେଘମଣ୍ଡଳ ବୃଷ୍ଟିପାତ ସୃଷ୍ଟି କରୁଛି, ବୃଷ୍ଟିପାତ ଅନ୍ନ ସୃଷ୍ଟି କରୁଛି, ଅନ୍ନ ଜୀବ ସୃଷ୍ଟି କରୁଛି, ଜୀବ ସୃଷ୍ଟି ହେଲା ପରେ ସେଇ ଅନ୍ନକୁ ଖାଇ ପରିବର୍ତ୍ତିତ ହେଉଛି ବଢ଼ୁଛି, ଆଦିତ୍ୟାତ ଜାୟତି ବୃଷ୍ଟି, ବୃଷ୍ଟି ହେ ଅନ୍ନମ ତତ୍ତ୍ୱ ପ୍ରଜା, ପ୍ରଜା କହିଲେ ଜୀବଜନ୍ତୁ, ସେଥିରୁ ଜାତ ହେଉଛନ୍ତି, ଜାତ ହେଇକିରି ବଞ୍ଚି ରହୁଛନ୍ତି, କେମିତି ବଞ୍ଚୁଛନ୍ତି ସେ ଅନ୍ନ ଦ୍ୱାରା, ବୃଷ୍ଟିପାତ ଯେଉଁ ଅନ୍ନ ସୃଷ୍ଟି କଲା, ସୂର୍ଯ୍ୟ ତାପ ସୃଷ୍ଟି କଲେ, ତାପ ବାୟୁମଣ୍ଡଳରେ ଚାପ ସୃଷ୍ଟି କଲା, ଚାପ ମେଘମଣ୍ଡଳ ସୃଷ୍ଟି କଲା, ମେଘମଣ୍ଡଳ ବୃଷ୍ଟିପାତ ସୃଷ୍ଟି କଲା, ବୃଷ୍ଟିପାତ ଅନ୍ନ ସୃଷ୍ଟି କଲା, ଅନ୍ନ ଜୀବ ସୃଷ୍ଟି କଲା, ସେ ଜୀବମାନେ ଅନ୍ନରୁ ଜାତ ହେଲେ, ସେଇ ଅନ୍ନ ଭକ୍ଷଣ କରିକିରି ବଞ୍ଚି ରହିଲେ ଓ ଅଭିବୃଦ୍ଧି ଲାଭ କଲେ, ବଢ଼ିଲେ ବଡ ହେଲେ, ଛୋଟରୁ ବଡ ହେଲେ ତାଙ୍କର ଅଭିବୃଦ୍ଧି ବି ଘଟିଲା ଏବଂ ଜୀବନ ମଧ୍ୟ ରହିଲା, ଜୀବନ ରହିଲା ଅଭିବୃଦ୍ଧି ଯେତେବେଳେ ରହିଲା, ଜୀବମାନେ କର୍ମ କଲେ, ସେ କର୍ମ କିଏ ସତ ଅସତ ଦୁଇ ଭାଗ ହେଇଗଲା, ସତ କର୍ମରୁ ସ୍ୱର୍ଗ ଭୋଗ କଲେ, ଅସତ କର୍ମରୁ ନରକାଦି ଭୋଗ କଲେ, ଦୁଃଖ ଭୋଗ କଲେ, ସତକର୍ମରୁ ସୁଖ ଭୋଗ କଲେ, ଏ ଯୋଉ ନାନାଦି କାର୍ଯ୍ୟ ଚାଲିଛି ଏ ସବୁଗୁଡ଼ାକର କର୍ମର କର୍ତ୍ତା ହେଉଛନ୍ତି ତ ସବିତ୍ର ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ, ଏ ଜଗତ ରାଗର ତାହେଲେ ଏ ଜୀବ ଅନ୍ନ ଏ ସବୁଗୁଡ଼ାକ ସୂର୍ଯ୍ୟଙ୍କଠୁ ଜାତ ହେଉଛନ୍ତି, ହେଲେ କ'ଣ ସୂର୍ଯ୍ୟଟା ଅବ୍ୟକ୍ତ କି, ସୂର୍ଯ୍ୟଟା ହିଁ ଅବ୍ୟକ୍ତ କି ନା, କାହିଁକି ସେ ତ ପ୍ରମାଣ ହେଇଯାଉଛି ସୂର୍ଯ୍ୟଙ୍କଠୁ ଜାତ ହେଉଛି, ସେଟା ଅବ୍ୟକ୍ତ ହେଇଥିବ, ତା ଭିତରେ ପୁଣି ଆଉ ଥରେ ବ୍ରହ୍ମାଣ୍ଡ ଯେତେବେଳେ ମୃତ୍ୟୁ ଲାଭ କରୁଛି ବିଲ ପ୍ରାପ୍ତ ହେଉଛି ସୂର୍ଯ୍ୟ ଭିତରେ ବିଲୀନ ହୋଇଯାଉଥିବ, ପୁଣି ସୂର୍ଯ୍ୟ ଧୁଆ ଯାଉଥିବ, ସୂର୍ଯ୍ୟଟାକୁ ବୋଧେ ଅବ୍ୟକ୍ତ କହିଛନ୍ତି, ନା ନାଇଁ ସୂର୍ଯ୍ୟଟା ଅବ୍ୟକ୍ତ ନୁହେଁ, କାହିଁକି ଆ ତ ବ୍ୟକ୍ତ ବୋଧେ ଆର ଛୁଟେ, ଅବ୍ୟକ୍ତଟା ତ ଆଖିକି ଦୁଶିବନି, ପ୍ରମାଣ କରି ହବନି, କୁ ବାଟରେ ଧରି ହବନି, ଅବ୍ୟକ୍ତ କହିଲେ ଏଟା ତ ଦୁଶୁଛି, ଗତାଗତି କରୁଛି, ଆମେ ହିସାବ କରୁଛୁ, କାଳ ନିର୍ଣ୍ଣୟ କରୁଛୁ, ତାର ଉଷ୍ଣତାର ପରିମାଣ ମାପୁଛୁ, ସେପରେ ପରିମାଣ କମ୍ ବେଶୀ ହେଉଛି, ସେପରେ ଗତିଶୀଳ, ଆ ତ ବ୍ୟକ୍ତ ବସ୍ତୁଟା ନା ନାହିଁ, ଏଟାକୁ ଅବ୍ୟକ୍ତ କେମିତି କରିବା, ଏଟା ତ ବ୍ୟକ୍ତ ହେଇକିରି ଅଛି ଆକାଶରେ, ପ୍ରକାଶ ପାଇକିରି ଅଛି, ଅପ୍ରକାଶ ବୋଲି କେମିତି କହିବା, ଯେମିତି ଲୁଣଟା ମିଳେଇ ଦେଉଛି ଚାଖିଲେ କେବଳ ଜଣାପଡ଼ୁଛି, ଆଖିକି ଦୁଶୁନି, ଏଟା ତ ସେଭଳିଆ ପଦାର୍ଥ ନୁହେଁ,
ଏଇଟା ଅବ୍ୟକ୍ତ ନୁହେଁ। ନାଇଁ ଆଜ୍ଞା ଏଇଟା ଅବ୍ୟକ୍ତ ହେଇଥିବ, ନାଇଁ ହୋ। ଯେତେବେଳେ ଏତିନି ଭୁବନ ବିଶ୍ୱ ରାତ୍ରି କାଳରେ ଅବ୍ୟକ୍ତରେ ବିଲୀନ ହୋଇଯାଏ, ତା ସାଥିରେ ସୂର୍ଯ୍ୟ ମଧ୍ୟ ବିଲୀନ ହୋଇଯାଏ। ଏଇଟା ବିଶ୍ୱର ଅନ୍ତର୍ଗତ ପଦାର୍ଥଟେ ସୂର୍ଯ୍ୟଟା। ହଁ ଭଗବାନ ଅଛନ୍ତି ସେଠି, ତା ଭଗବାନ ତମ ହୃଦୟରେ ନାହାନ୍ତି କି? ତମେ ମୃତ୍ୟୁପ୍ରାପ୍ତ ହଉନ, ଜୀବ ତତ୍ତ୍ୱ ସାଥିରେ ପରମାତ୍ମ ତତ୍ତ୍ୱ ତ ଭିତରେ ଅଛନ୍ତି ଫେରେ। ସେ ଭଗବାନଙ୍କର ଲୀଳା, ତାକୁ ଖୋଳିକିରି ସମାଧାନ କରିବା। ଆମକୁ ସମୟ ସାପେକ୍ଷ, କଷ୍ଟ ସାପେକ୍ଷ, ଆମେ ସେ ଭିତରେ ବସିବାନି। ଆମକୁ ଯେତିକି ଦରକାର ଭଗବାନ ଯେତିକି କହୁଛନ୍ତି ସେ ବାଟରେ ପଳେଇବା। ଏଇଟା ମୁଁ ପ୍ରଥମରୁ କହିଛି ଉଦାହରଣ। ତେଣୁ ସୂର୍ଯ୍ୟଟା ଅବ୍ୟକ୍ତ ନୁହେଁ, ସୂର୍ଯ୍ୟ ମଧ୍ୟ ଅବ୍ୟକ୍ତରେ ବିଲୀନ ହୁଏ। ସୂର୍ଯ୍ୟ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ତର୍ଗତ, ପ୍ରଳୟ କାଳରେ ସୂର୍ଯ୍ୟ ଥାଏ ନା, କୁଆଡ଼େ ଗଲା? ତୁ ଯୁଆଡ଼େ ଗଲୁ ସିଆଡ଼େ ଗଲା। ସମସ୍ତ ଅବ୍ୟକ୍ତ ଭିତରେ ବସିଛନ୍ତି, ତାହେଲେ ଅବ୍ୟକ୍ତ କ'ଣ? ସୂର୍ଯ୍ୟମଣ୍ଡଳ କଥା କାହିଁକି ଆମେ ଏତେ ଘାଣ୍ଟିଲେ? ଏଇ ଘାଣ୍ଟାଟାକୁ ଧରିଲେ ସେଟା ଧରି ହବ। ଯେପରି ସୂର୍ଯ୍ୟମଣ୍ଡଳ ମଣ୍ଡଳତ୍ରୟ, ମଣ୍ଡଳତ୍ରୟ ବର୍ଣ୍ଣମଣ୍ଡଳ ଛଟା ମଣ୍ଡଳ କିରଣ ମଣ୍ଡଳ, ସେଇଭଳିଆ ଭଗବାନଙ୍କର ମୂଳ ସ୍ୱରୂପଟା ନାରାୟଣଙ୍କର ପ୍ରଭୁଙ୍କର ଏମିତିକା ମଣ୍ଡଳତ୍ରୟ। ତେଣୁ ତାଙ୍କୁ ସଚ୍ଚିଦାନନ୍ଦ କୁହାଯାଉଛି। ତିନିଟାକ ଅଲଗା ଅଲଗା ପଦାର୍ଥ, ଗୋଟେ ସତ୍, ଗୋଟେ ଚିତ୍, ଗୋଟେ ଆନନ୍ଦ, ମଝିରେ ପିଣ୍ଡୁଳେ ଆନନ୍ଦ ଅଛି କେନ୍ଦ୍ରରେ, ସେଟା ମୂର୍ତ୍ତି ଆକାରରେ ରହିଛି, ଆନନ୍ଦରେ ତିଆରି ସେଟା ମୂର୍ତ୍ତି ଆକାରରେ ରହିଛି। ଯେମିତି ଏଠି ମୂର୍ତ୍ତି ଆକାରରେ ଅଛନ୍ତି, ବେଦ ବର୍ଣ୍ଣନା କଲେ କେଉର ପିନ୍ଧିଛନ୍ତି, ହାର ପିନ୍ଧିଛନ୍ତି, ହାତ ଅଛି, ଶଙ୍ଖ ଚକ୍ର ଧରିଛନ୍ତି, ବସିଛନ୍ତି ପଦ୍ମାସନ ପକେଇକିରି, ପଦ୍ମଟେ ମଧ୍ୟ ଅଛି, ସେ ସବୁଗୁଡ଼ା ଚିତ୍ ପଦାର୍ଥ, ଆନନ୍ଦମୟ ପଦାର୍ଥ। ସେମିତି ଭଗବାନଙ୍କର ଯେ ମୂଳ ଭଗବାନ, ତାଙ୍କର ତିନିଟା ମଣ୍ଡଳ ସୂର୍ଯ୍ୟଙ୍କ ମଣ୍ଡଳ ଭଳିଆ କଳ୍ପନା କରନ୍ତୁ, ଧାରଣା କରନ୍ତୁ। ଯୋଗରେ ଯୋଉ ଅଛି ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଆଗ ଧାରଣା କଲେ ତ ପଛେ ଧ୍ୟାନ କରିବ, ସେଇଟାକୁ ଭଗବାନଙ୍କୁ ଜାଣିବା ପାଇଁ ତା ପ୍ରଥମ ଧାରଣା। ତିନିଟା ମଣ୍ଡଳର ଧାରଣା କରନ୍ତୁ ମନରେ, ମନରେ ଧରନ୍ତୁ, ହାତରେ ଧରିବା ଜିନିଷ ଏଗୁଡ଼ା ନୁହଁ। ପ୍ରକୃତରେ ଏଟା ମନରେ ଧରି ହବନି, ସୁପର ମନ ବୁଦ୍ଧି ଦ୍ୱାରା ଧରି ହୁଏ, ଧରନ୍ତୁ। କେନ୍ଦ୍ରରେ ଯିଏ ଅଛନ୍ତି ସେ କେବଳ ଆନନ୍ଦ ନିର୍ମିତ ପ୍ରତିମାଟିଏ, ମୂର୍ତ୍ତିଟିଏ, ଅଙ୍ଗ ଅବୟବ ଅଛି। ତାଙ୍କ ଚତୁଃସ୍ପର୍ଶରେ ଦ୍ୱିତୀୟ ମଣ୍ଡଳ ଛଟା ମଣ୍ଡଳ ଭଳିଆ ସୂର୍ଯ୍ୟଙ୍କର, ସେଟା ଖାଲି ଚେତନ ପଦାର୍ଥ, ସେଟାକୁ ପରମାତ୍ମା କହୁଛନ୍ତି। କାରଣ ଆତ୍ମାଟା ଚେତନ ତତ୍ତ୍ୱ, ସେଟା ପରମାତ୍ମା। ଯେ ଶ୍ରୀମଦ ଭାଗବତ ବୁଲେଟ୍ ଭଳିଆ ଗୋଟେ ବାକ୍ୟ କହିଦେଲେ, ଯୋଉଟା ଅନ୍ୟ କୌଣସି ଶାସ୍ତ୍ରରେ ସୁବିଧାରେ ମିଳୁନି କି ଦୁର୍ବୁଦ୍ଧ ହଉନି, ଭାଗବତ ବୋଲିକିରି ସେଇଭଳିଆ ଗୋଟେ କଳ୍ପନା କରିପାରିଲେ, ଏଭଳିଆ ଗୋଟେ ବାକ୍ୟ କଲେ, ବଦନ୍ତି ତତ୍ ତତ୍ ତତ୍ତ୍ୱଭିତ୍ ତତ୍ ଯତ୍ ଜ୍ଞାନମ ଅଦ୍ୱୟମ୍ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଗୋଟିଏ ପଦାର୍ଥକୁ ଥୋଡ଼େ କହୁଛନ୍ତି ବ୍ରହ୍ମ, ଥୋଡ଼େ କହୁଛନ୍ତି ପରମାତ୍ମା, ଥୋଡ଼େ କହୁଛନ୍ତି ଭଗବାନ। ଭକ୍ତମାନେ କହନ୍ତି ଭଗବାନ, ସେ ମୂର୍ତ୍ତି ପୂଜା କରନ୍ତି, ଭକ୍ତମାନେ ମୂର୍ତ୍ତିକି ପୂଜା କରିବେ, ଯୋଗୀମାନେ ମୂର୍ତ୍ତି ଫୁର୍ତ୍ତି ପୂଜା କରିବନି, ସେ ବସିକରି ଯୋଗ ସମାଧିରେ କ'ଣ ଗୋଟେ ଦେଖିବେ। ଜ୍ଞାନୀମାନେ କେବଳ ବୁଦ୍ଧିରେ ବିଚାର କରିବେ, ଶାସ୍ତ୍ର ବାକ୍ୟକୁ ବ୍ରହ୍ମ ବିଚାର କରିବେ, ସେମାନେ କହନ୍ତି ଏଇଟା ବ୍ରହ୍ମ। ଗୋଟିଏ ଜିନିଷ ଥୁଆ ହେଇଛି, ଦଳେ ଆସିକିରି କହିଲେ ଏଇଟା ବ୍ରହ୍ମ, ଆମେ ଦେଖିଲେ ଆସିଲୁ, ଆମେ ଦେଖୁଛୁ ସବୁବେଳେ, ଆମେ ସବୁବେଳେ ଦେଖୁଛୁ ଏଇଟା ବ୍ରହ୍ମ। ଆଉ ଗୋଟିଏ ଦଳ କହିଲେ ଏଇଟା ପରମାତ୍ମାଟା, ଆଉ ବ୍ରହ୍ମ ନାହିଁ। ହଁ ବ୍ରହ୍ମ କହିଥିବ ପରା, ସେଇଟା ଗୋଟେ ଆମକୁ ଗୋଟେ ଏରିଆ ପାର ହେଇକିରି ଗଲା ପରେ ପରମାତ୍ମା ଦୁଶିଲା,
ପ୍ରଥମେ ବାହାରୁ ଦୁଶୁନଥିଲା, କ'ଣ ଗୋଟେ ଉଜ୍ଜଳ ତେଜ ଦୁଶୁଥିଲା, ସେଇଟାକୁ ପାର ହେଇକରି ଭିତରେ ପଶିବାରୁ ପରମାତ୍ମାଟାକୁ ଦର୍ଶନ କଲୁ ଆମେ। ଏଇଟା ପରମାତ୍ମା, ଆଉ ପରମାତ୍ମା ଦେହର ତେଜ ଡାଳିଟା ଦୀପର ତେଜ ଭଳିଆ, ସୂର୍ଯ୍ୟର ତେଜ ଭଳିଆ, ଚନ୍ଦ୍ରମାର ଜ୍ୟୋତ୍ସ୍ନା ଭଳିଆ, ଏଇଟା ଗୋଟେ ପରମାତ୍ମାର ତେଜଟା, ସେଇଟାକୁ ତମେ ବ୍ରହ୍ମ କହୁଥିବ ବୋଲି ଜ୍ଞାନୀମାନଙ୍କୁ ଯୋଗ୍ୟମାନେ କହିଲେ। ଭକ୍ତମାନେ କହିଲେ ତମେ ଆଉ ଆଗକୁ ଗଲନି ନା, ଆଗକୁ କ'ଣ ଅଛି କି? ଆମେ ପରମାତ୍ମାଙ୍କୁ ଦେଖିଲୁ, ଆମର ଆନନ୍ଦ ତୃପ୍ତି ହେଇଗଲା, ଆମେ ଭାବିଲୁ ଏଇଟା ତ ହଉ ସବୁ, ଆଉ କିଛି ନାହିଁ ବୋଲି ଆମେ ପଳେଇ ଆସିଲୁ ସେଠୁ। ନାଇଁ ନାଇଁ ନାଇଁ, ଆଉ ଆଗକୁ ଅଛି, ଆଉ କ'ଣ ଅଛି? ସେ ଚେତନ ମଣ୍ଡଳ, ଶ୍ରୀମୂର୍ତ୍ତି ଚାରିପଟେ ଯୋଉ ଚେତନ ମଣ୍ଡଳ ଅଛି, ସେ ଚେତନ ମଣ୍ଡଳକୁ ପାର ହେଇ ଭିତରକୁ ପଶିଗଲେ ଭଗବାନଙ୍କ ଶ୍ରୀମୂର୍ତ୍ତି ଦୁଶିଯିବ ଆଉ। ଭକ୍ତମାନେ ସେଇଟା ବନ୍ଧ ଯାଆନ୍ତି ଆଉ, ଭକ୍ତମାନେ ଯାଆନ୍ତି ଶ୍ରୀମୂର୍ତ୍ତି ପାଦ ତଳ ପର୍ଯ୍ୟନ୍ତ, ମାନେ ଅଙ୍ଗ ଅବୟବ ସବୁ ଦେଖନ୍ତି। ଯୋଗୀ କହେ ନିରାକାର, ଖାଲି ଚେତନ ମଣ୍ଡଳଟା, ତାର ଆକାର ଫାକାର କିଛି ନାହିଁ, ହାତ ଗୋଡ଼ କିନା କଙ୍କାଳ କୁଆଡ଼ ଆସିବ, ତାର ଲମ୍ବା କି ଚଉଡ଼ା କି ଗୋଲୁ କି ଚେପଟା କିଛି ଜଣାପଡ଼ୁନି। ଚେତନ ମଣ୍ଡଳଟା ଆଉ, ଏଟା ଯୋଗୀମାନେ ଅନୁଭବ କରନ୍ତି। ସେମାନଙ୍କର କ'ଣ ଫାଇଦା ହୁଏ? ସେଇ ଚେତନ ବସ୍ତୁଟାକୁ ସବୁ ଜୀବଙ୍କ ପାଖରେ ସେ ଦେଖନ୍ତି, ପରମାତ୍ମା ବୋଲି, ଆତ୍ମା ବୋଲି ଯେଉଁଟାକୁ କୁହାଯାଉଛି, ପରମାତ୍ମା ଶରୀର ଭିତରେ ଯିଏ ଅଛି, ସେମାନେ ସେଇଟାକୁ ଦେଖିପାରନ୍ତି। ଜ୍ଞାନୀମାନେ ଖାଲି ଆତ୍ମାଟାକୁ ଦେଖନ୍ତି, ପରମାତ୍ମାଟାକୁ ଦେଖିପାରିବେନି ଜୀବ ଦେହରେ, କିନ୍ତୁ ଯୋଗୀମାନେ ଜୀବ ଦେହରେ ପରମାତ୍ମାଟାକୁ ଦର୍ଶନ କରିବେ, ଜୀବାତ୍ମାଟାକୁ ଦର୍ଶନ କରିବେ, ଦୁଇଟାକୁ ଦର୍ଶନ କରିବେ, ତାଙ୍କର ଏଇ ଶକ୍ତି ଆସିବ। ସମାଧିରୁ ଉଠିଲା ପରେ ଗଲା, ଭକ୍ତମାନେ ପାର ହୋଇ ଶ୍ରୀମୂର୍ତ୍ତି ପର୍ଯ୍ୟନ୍ତ ଯାଆନ୍ତି, ଶ୍ରୀମୂର୍ତ୍ତି ପର୍ଯ୍ୟନ୍ତ ଯାଇ ଛାଡ଼ନ୍ତି। ଏ ହେଲା ଭଗବତ ସ୍ୱରୂପଟା, ସତ୍ ଚିତ୍ ଆନନ୍ଦମୟ। ପ୍ରଥମ ଆନନ୍ଦଟା ହେଉଛି ଭିତର ଶ୍ରୀମୂର୍ତ୍ତିଟା, ସେଟା ଆନନ୍ଦରେ ତିଆରି। ତା ପରବର୍ତ୍ତୀ ମଣ୍ଡଳଟା ଯେଉଁଟା ଚେତନ ମଣ୍ଡଳ, ଯୋଗୀମାନେ ଅନୁଭବ କରନ୍ତି ପରମାତ୍ମା ବୋଲି କହନ୍ତି, ସେଟା ଚେତନମୟ, ଚେତନାରେ ତିଆରି। ତା ପରବର୍ତ୍ତୀ ଯେଉଁଟା ଆଲୋକ ଅଛି, ଜ୍ଞାନୀମାନେ ଯେଉଁଟାକୁ ବ୍ରହ୍ମ ବୋଲି କହନ୍ତି, ସେ ବ୍ରହ୍ମଟା ଏକ ଜ୍ୟୋତିର୍ମୟ ପଦାର୍ଥ ଭଳିଆ, କାନ୍ତି ଭଳିଆ ଜିନିଷଟେ ବିଚ୍ଛୁରିତ ହେଇଯାଉଛି, ସେଇଟାକୁ ବ୍ରହ୍ମ ବୋଲି କହନ୍ତି। ତାରି ନା ସତ୍, ସତ୍ ଅଛି କି ଆନନ୍ଦ, ଭିତରକୁ ଭିତରକୁ ଗଲେ ଏ ଯେଉଁ ସତ୍ ବୋଲିକିରି କୁହାଯାଇଛି, ବାହାର ତେଜଟା ଆଲୋକଟା, ଏ ସତ୍ଟା ହିଁ ସୃଷ୍ଟି କରୁଛି। ବାହାର ତେଜଟା ଯେମିତି ସୂର୍ଯ୍ୟଙ୍କର, ଭିତରେ ନାରାୟଣ କିଛି କରୁନାହାନ୍ତି, ତା ପରବର୍ତ୍ତୀ ବର୍ଣ୍ଣମଣ୍ଡଳ ଆମର କିଛି କାମରେ ଆସୁନି କି, ଆମେ ଦେଖିନୁ କି ଜାଣିନୁ କି, ସେ ପୃଥିବୀ ଉପରେ ତାର କୌଣସି ପ୍ରକ୍ରିୟା ଆମର ଅନୁଭବ ହଉନି, କିନ୍ତୁ ବାହାରର ଯେଉଁ କିରଣ ମଣ୍ଡଳଟା, ସିଏ ହିଁ ତାପମରେ, ତା ଦେହରେ ତାପ ଅଛି, ତାପ ବାୟୁମଣ୍ଡଳରେ ପ୍ରଭାବ ପକେଇ ତାପ ସୃଷ୍ଟି କରି, ବର୍ଷା କରି, ଅନ୍ନଜାତ କରି, ଜୀବଜାତ କରି, କର୍ମ ପ୍ରବାହ ଆରମ୍ଭ କରିଦେଉଛି। କୋଉଟା? ବାହାରର ତେଜ ମଣ୍ଡଳଟା, ବୁଝିବା ଲାଗି ସୂର୍ଯ୍ୟର। ଯେ ସେପରି ଭଗବାନଙ୍କର ବ୍ରହ୍ମ ନାମକ ବାହ୍ୟ ଜ୍ୟୋତିର୍ମଣ୍ଡଳଟା, ଭିତରେ ଚେତନ ମଣ୍ଡଳ ପରମାତ୍ମାଙ୍କୁ ଛାଡ଼ି ଦିଅନ୍ତୁ, ତା ଭିତରେ ଥିବା ମୂର୍ତ୍ତିମନ୍ତ ଆନନ୍ଦମୟ ସ୍ୱରୂପକୁ ଛାଡ଼ି ଦିଅନ୍ତୁ, ସେଟା ଆମର ଏ ଆଲୋଚନାକୁ ଆସିବନି, ଆବଶ୍ୟକ ହେଲେ ଆମେ ଯିବା ପରବର୍ତ୍ତୀ ବାକ୍ୟମାନଙ୍କରେ। ଏଇ ଯୋଉ ବ୍ରହ୍ମ ନାମକ ସତ୍ତାଟା, ୟା ଦେହରେ କ'ଣ ଗୋଟେ ଅଛି, କ'ଣ ଗୋଟେ ଅଛି। ଯେମିତି ସୂର୍ଯ୍ୟଙ୍କର ଖରାରେ ତାତି ଅଛି, କ'ଣ ବୁଝିପାରିଲେ ନା, ତାପ ଅଛି, ସେ ତାପଟା ହିଁ କ୍ରିୟା କରୁଛି, ବାୟୁମଣ୍ଡଳକୁ ଉତ୍ତପ୍ତ କରି ଚାପ ସୃଷ୍ଟି କରୁଛି, ଏହା ତ ଉଦାହରଣଟା ନ ଧରିଲେ ଧରି ହବନି। ସେମିତି ଭଗବାନଙ୍କର ତେଜ ମଣ୍ଡଳରେ ସୂର୍ଯ୍ୟଙ୍କର ଖରା, ଯେମିତି ଭଗବାନଙ୍କର ବ୍ରହ୍ମ ନାମକ ଜ୍ୟୋତିର୍ମଣ୍ଡଳରେ ଗୋଟେ କିଛି ଶକ୍ତି ନିହିତ ଅଛି, ସେଇ ଶକ୍ତିଟା ଯେତେବେଳେ ଆକ୍ଟିଭ ହେଇ ଉଠୁଛି, ସେଇଟା ସୂର୍ଯ୍ୟଙ୍କର କିରଣର ତାପଟା ସବୁବେଳେ ଆକ୍ଟିଭ, କିନ୍ତୁ ଭଗବାନ ଈଶ୍ୱର, ଈଶ୍ୱର କହିଲେ ନିୟନ୍ତ୍ରଣକର୍ତ୍ତା, ନିୟନ୍ତ୍ରଣକର୍ତ୍ତା। ଏ ମାୟା, ମୁଁ କହିଲେ ତୋ କାମ ତୁ ଆରମ୍ଭ କରିବୁ, ତୋ ଇଚ୍ଛା ଅନୁସାରେ କରିଦେବୁନି,
ନାରାୟଣ ମହାପ୍ରଭୁ ନାରାୟଣ ମହାପ୍ରଭୁ ଆପଣଙ୍କୁ ସେ ମାୟା ବୋଲି ଆମେ ଯାହାକୁ କହୁ ବୁଝୁ ସମ୍ବୋଧନ କରୁଛେ ସେଠି ତା ନାଁ ମାୟା ନୁହେଁ, ତାର ନାଁ ହେଉଛି ଅବ୍ୟକ୍ତ। ସେ ବ୍ରହ୍ମବସ୍ତୁରେ ଥିବା ସୂର୍ଯ୍ୟଙ୍କ ଖରାରେ ତାତି ରହିଲା ଭଳିଆ ଯେଉଁ ଶକ୍ତିଟା ଅଛି, ସୃଜନୀ ଶକ୍ତିଟା, ସୂର୍ଯ୍ୟଙ୍କର ସୃଜନୀ ଶକ୍ତି, ସବିତା ଶକ୍ତି, ସବିତୃ ଶକ୍ତି, ସବିତୃ ଶକ୍ତି ସବୁବେଳେ ଆକ୍ଟିଭ, ଦିନାତ ଆସୁଛି, ରାତି ହେଲେ ତ ସୂର୍ଯ୍ୟ ନାହାନ୍ତି ଆଉ, ଦିନାତ ଆସୁଛି 432 କୋଟି ବର୍ଷ ଆକ୍ଟିଭ। କିନ୍ତୁ ଭଗବାନଙ୍କର ଯେଉଁ ରହିଛି ସୃଜନୀ ଶକ୍ତି ବା ମାୟା ବା ପ୍ରକୃତି, ସେ ଭଗବାନ ଇଚ୍ଛା କଲେ ଯାଇ ଆକ୍ଟିଭ ହେବ, ଭଗବାନ ନ ଚାହିଁଲେ ହବନି। ଏଇଟା ଉପନିଷଦ କହୁଛନ୍ତି। ଅହମ୍ ଶ୍ୟାମ ବହୁ ଶ୍ୟାମ ପ୍ରଜାୟେ, ଭଗବାନ ଇଚ୍ଛା କଲେ ବୋଲି ଉପନିଷଦ କହୁଛନ୍ତି। କଣ ଇଚ୍ଛା କଲେ? ଏକ ଅହମ୍, ମୁଁ ଯୋଉ ଗୋଟିଏ ଅଛି, ବହୁ ଶ୍ୟାମ ବହୁରେ ପ୍ରଜାୟ ପ୍ରଜାୟିତ ହେବି, ଜାତ ପ୍ରଜାତ ପ୍ରଚୁର ପରିମାଣରେ ଜାତ, ପ୍ରଜାୟ ମୁଁ ଏକରୁ ଅନନ୍ତରେ ପରିଣତ ହେବି। ଏଇଟା ଯେତେବେଳେ ଇଚ୍ଛା କଲେ ସେତିକିବେଳେ ତାଙ୍କର ସେଇ ଇଚ୍ଛାଟାରେ ଯେମିତି ହେଲା, ତାଙ୍କର ବ୍ରହ୍ମ ନାମକ ଜ୍ୟୋତିର୍ମଣ୍ଡଳ ଭିତରେ ଥିବା ମାୟା ବା ପ୍ରକୃତି ବା ଅବ୍ୟକ୍ତ ନାମକ ଶକ୍ତି ଆକ୍ଟିଭ ହେଉଥିଲା, ସେ ଆକ୍ଟିଭ ହେଉଥିଲା, ସେ ପର୍ଯ୍ୟନ୍ତ ଇନ୍ଆକ୍ଟିଭ ଥାଏ। ସେତେବେଳେ ଆକ୍ଟିଭ ହେଲା, ସେ ତାକୁ ମୂଳା ପ୍ରକୃତି ବୋଲି ଆମର ଦର୍ଶନ ସାଂଖ୍ୟ ଶାସ୍ତ୍ରରେ ତାକୁ ପ୍ରକୃତି କୁହାଯାଇଛି, ଆଉ ବେଦାନ୍ତରେ ତାକୁ ମୂଳା ପ୍ରକୃତି ବୋଲି କୁହାଯାଇଛି। ଏ ମୂଳା ପ୍ରକୃତି ଏତେବେଳେ ଭଗବାନ ତାକୁ ସାହାଯ୍ୟ କରିବା ନିମନ୍ତେ ଏ ମୂଳା ପ୍ରକୃତି ବା ମାୟା ଯୋଉ ଆକ୍ଟିଭ ହେଇ ଉଠିଛି ତାକୁ ସହଯୋଗ କରିବା ନିମନ୍ତେ କଣ କଲେ? ନା, କାଳ ନାମକ ଏକ ବସ୍ତୁକୁ ସୃଷ୍ଟି କଲେ ନିଜ ଶରୀରରୁ, କାଳ ବା ସମୟ, କାଳ ଆଉ ସେ ମୂଳ ପ୍ରକୃତି ଏଇ ଦୁଇ ଜଣ ମିଶି ଏ ବିଶ୍ୱଟାକୁ ନିର୍ମାଣ କଲେ। କେମିତି ନିର୍ମାଣ କଲେ? ପ୍ରହ୍ଲାଦ ନୃସିଂହଙ୍କୁ ସ୍ତବ କଲାବେଳେ ଏଇ କଥାଟା କହିଛନ୍ତି। ଆମର କେତେ ଥର ଆଗରୁ ଏ ଶ୍ଳୋକ ଆଲୋଚନା ହେଇଛି, ଗୁଡ଼ା ତ ଗଣ୍ଠି ଗୁଡ଼ାକ ଭାଗବତରୁ ବଛା ବଛା ଶ୍ଳୋକ ଆମେ ବାଛିଥାଇ ନାହୁଁ, ଯୋଉଟାକ ଆବଶ୍ୟକ ଆସିବ। ମାୟା ମନ ସୃଜତେ କର୍ମମୟଂ ବଲିୟା, କାଳେ ନ ଚୋଦିତ ଗୁଣାନୁମତେ ନ ପୁଂସ ଛନ୍ଦୋମୟଂ ଯଦ ଜୟାର୍ପିତ ଷୋଡ଼ସାର, ସଂସାର ଚକ୍ର ମଜ କୋପିତରେ ତଦନ୍ୟ। ପ୍ରହ୍ଲାଦ କହୁଛନ୍ତି ଆଉ ମାୟା ଏ ମୂଳ ପ୍ରକୃତି ମନଃ ସୃଜତି। କେମିତି ମନଃ ସୃଜତି? ନା କାଳେ ନ ଚୋଦିତ, କାଳ ଦ୍ୱାରା ଚୋଦିତ ହୋଇ ପ୍ରଚୋଦିତ, ପ୍ରେରଣା ପାଇ, ଚୋଦନା ପ୍ରେରଣା, କାଳ ଦ୍ୱାରା ପ୍ରେରିତ ହୋଇ ପ୍ରେରଣା ପାଇ, ତାକୁ ସହଜ ଭାଷାରେ ଆଉ ଟିକେ ପୁରାଣରେ ବତା ହେଇଯାଇଛି ଯେ ଆମେ ଦହି ମନ୍ଥିଲା ଭଳିଆ ଖୁଆରେ ମୂଳା ପ୍ରକୃତିଟାକୁ କାଳ ମନ୍ଥିଲା, ଏମିତି ବୁଝିବା ପାଇଁକି, ନହେଲେ ଦୁର୍ବୁଦ୍ଧି ହୋଇଯାଉଛି ନା ଗୁଡ଼ାକ। କାଳର ମନ୍ଥନ ବୋଲି କୁହାଯାଇଛି, କାଳ ମୂଳା ପ୍ରକୃତିଟାକୁ ମନ୍ଥିଲା, ସେଇଟା ହିଁ ପ୍ରେରଣା। ମାୟା ମନ ସୃଜତି କର୍ମମୟଂ ବଲିୟା, କାଳେ ନ ଚୋଦିତ, କାଳ ଦ୍ୱାରା ଚୋଦିତ, ପ୍ରେରିତ, ପ୍ରେରଣା ପ୍ରାପ୍ତ, କିନ୍ତୁ ଅନୁମତେ ନ ପୁଂସ, ପୁରୁଷ ଭଗବାନ ତାଙ୍କ ଅନୁମତିରେ କାଳ ଆଉ ମାୟାକୁ ମନ୍ଥନ କରୁଛି। କାଳ
ସେଠାରୁ କେଡ଼େସୁନ୍ଦର ଗୋଟେ ଦାର୍ଶନିକ ଶବ୍ଦ ଅଛି ମୁଁ ୟା ଉପରେ ଗୋଟେ ଟପିକ ବହୁତ କାଳ ଚାଳିଶ କି ପଚାଶ ବର୍ଷ ତଳେ ମୁଁ ଲେଖିଥିଲି, ଭାରି ସୁନ୍ଦର ଭାବରେ ଗୃହୀତ ହୋଇଥିଲା। ଏଇଟା କ'ଣ କହନ୍ତି ବୋଲେ, ଏ ଯେଉଁ କାଳର ମନ୍ଥନ ନାୟକ ବଡ଼ ସୁନ୍ଦର ଗୋଟେ ପାର୍ଟିକୁଲାର ୱାର୍ଡ ଅଛି ବେଦାନ୍ତର, ମନେ ପଡ଼ିବ ମୁଁ କହିବି ଯେତେବେଳେ। ତ ଏଇ ଯେଉଁ ମାୟା ଏ ଶ୍ଳୋକରେ କହୁଛନ୍ତି, ମାୟା ମନାହ ସୃଜତି, ସୃଜତି ସର୍ଜନା କଲା, ଜନ୍ମ କଲା, ତିଆରି କଲା, ଉତ୍ପନ୍ନ କଲା ମାୟା। ମାୟା କିଏ? ଏ ଅବ୍ୟକ୍ତ ମୂଳା ପ୍ରକୃତି। ଏଇଟା କୋଉଠି ଥିଲା? ବ୍ରହ୍ମ ଭିତରେ ଥିଲା, ବ୍ରହ୍ମର ଶକ୍ତି ରୂପେ। କାହିଁ ଜଣାପଡ଼ୁନଥିଲା? ବ୍ରହ୍ମଦ୍ରଷ୍ଟା ମାନେ ଦେଖୁନାହାନ୍ତି, ସେଇଟାକୁ ଦେଖିପାରୁନାହାନ୍ତି, ଏଇଟା ଅବ୍ୟକ୍ତତା। ତାର ଭିତରେ ମଧ୍ୟ ସେ ଅବ୍ୟକ୍ତ ହିଁ ରହେ, କ'ଣ ବୁଝିପାରିଲେ ନା? ବ୍ୟକ୍ତ ଥିଲେ ସିନା ତୁ ସନ୍ଦେହ, ବ୍ୟକ୍ତ ଥିଲେ ସିନା ତୁ ଦେଖନ୍ତେ। ଯେତେବେଳେ ଆମ ଇନ୍ଦ୍ରଦମନ ମହାରାଜ ହଜାରେ ଅଶ୍ୱମେଧ ଯଜ୍ଞ କଲେ, ଯଜ୍ଞମାନଙ୍କ ଭିତରେ ଅଶ୍ୱମେଧ ଯଜ୍ଞଟା ଅତ୍ୟନ୍ତ ଫଳ ପ୍ରଦାୟକ, ମହାପୁଣ୍ୟ ପ୍ରଦାୟକ, ସର୍ବଶ୍ରେଷ୍ଠ ଯଜ୍ଞ, ହଜାରେଟା ହଜାରଟା ଅଶ୍ୱମେଧ ଯଜ୍ଞ କଲେ ପୁଣ୍ୟରେ ଭରପୁର ହୋଇଗଲା। ସେତେବେଳେ ଦାରୁ ଆସି ପହଞ୍ଚିଗଲେ, ପୁଣ୍ୟ ପ୍ରଭାବରେ ଦାରୁ, ଭଗବାନ ଦାରୁ ରୂପରେ ଆସି ପହଞ୍ଚିଗଲେ। ଯେମିତି ସମୁଦ୍ର କୂଳରେ ଆସିକିରି ପହଞ୍ଚିଗଲେ, ସେଇଟା ହେଉଛି ଶେଷ ଯଜ୍ଞଟା, ହଜାରେ ଯଜ୍ଞର ହଜାରେ ଯଜ୍ଞ ଶେଷ ହେଲେ ସମସ୍ତେ ଅବଭୃତ ସ୍ନାନ କରିବେ। ଅବଭୃତ ସ୍ନାନ ବୋଲେ ଯଜ୍ଞ ଶେଷରେ ଗୋଟେ ସ୍ନାନ ହୁଏ, ସମସ୍ତେ ସ୍ନାନ, ଯିଏ ସ୍ନାନ କଲା ସେ ଫଳ ପାଇଗଲା, ସ୍ନାନ କରିବା ଲୋକ ଫଳ ପାଇବନି, ଏମିତି ଅଛି ନିୟମଟେ। ତେଣୁ ସ୍ନାନ କଲେ ଫଳ ପାଇଲେ, ତେଣୁ ସମସ୍ତେ ପ୍ରସ୍ତୁତ। ଇନ୍ଦ୍ରଦମନ ବିରାଟ ଘାଟ ତିଆରି କରିଛନ୍ତି ଏଇ ଚକ୍ର ନାରାୟଣ ପାଖରେ, ସେ କହୁଛନ୍ତି ୟାଙ୍କର ଆଉ ଟିକେ ଆଡ଼କୁ ବୋଲିକିରି, କାହାଙ୍କର? ଆମର ଯେଉଁ ଅଛନ୍ତି ଶିବ ବେଲେଶ୍ୱରଙ୍କର ଟିକେ ଏପଟକୁ, ଏଇ ଚକ୍ର ନାରାୟଣ ଘାଟଠୁ ସିଆଡ଼କୁ ଲମ୍ବେଇକିରି କରିଛନ୍ତି। ଆଉ ଲୋକେ ଗାଧୋଇବା ପାଇଁ ପାହାଡ଼ ଗାଧେଲା, ଆଉ ଏ ପାହାଡ଼ ଚଢ଼ିଲେ ଯାଇକିରି ଆର ପଟେ ସମୁଦ୍ର, ଆଉ ତେଣୁ ଏ ସାଇଡ଼ରେ ଏପଟକୁ କରିଥିଲେ ଘାଟ। ଆଉ ସେଠିକାର ପ୍ରହରୀ ମାନେ ସେ ଗଛଟାକୁ ଦେଖିଲେ ଦୌଡ଼ି ଆସିଲେ, ଆଉ ଦେଖିକିରି ଦୌଡ଼ି ଆସିଲେ, ମହାରାଜ ମହାରାଜ ଏ ପୂର୍ଣ୍ଣାହୁତ ଦେବାକୁ ଯାଉଛନ୍ତି। ଋଷିମାନେ ବ୍ରାହ୍ମଣ ମାନେ ଯିଏ ଯଜ୍ଞ ସ୍ଥଳ ଅଛନ୍ତି, ମହାରାଜ ଆସନ୍ତୁ, ବେଳା ଗଡ଼ିଯାଉଛି, ପୂର୍ଣ୍ଣାହୁତି ଶେଷ କରିଦେବା, ଏଣେ ବଡ଼ କାର୍ଯ୍ୟ ପୂର୍ଣ୍ଣ ହବ। ଏତେବେଳେ ସେ ପ୍ରହରୀ ପଳେଇ ଆସିଲା, ମହାରାଜ ମହାରାଜ, ତା ଆଖିରୁ ଲୁହ ବୋହିଯାଉଛି, ମୁହଁ ବିକୃତ ହୋଇଯାଇଛି, ଦେହ କମ୍ପୁଛି, ମହାରାଜ କିରେ କ'ଣ ହେଲା ରେ? ତା ଅବସ୍ଥା ଦେଖିକି କହିଲେ, କ'ଣ ଗୋଟେ ବିଶେଷ ଘଟଣା ଘଟିଛି। ଇନ୍ଦ୍ର ବୁଦ୍ଧିମାନ ଲୋକ ବ୍ୟସ୍ତ ହେଲେ, ନିକ ଉତ୍ତର କଲେ, ଆରେ କହୁନୁ, ଡରୁଛୁ କାହିଁକି? କହ ମହାରାଜ। କ'ଣ ମହାରାଜ ମହାରାଜ ହେଉଛୁ? କହୁନୁ, ଶାନ୍ତ ହୁଅ, ସ୍ଥିର ହୁଅ, କ'ଣ ଘଟଣା? ପ୍ରହରୀମାନଙ୍କର ମୁଖ୍ୟ ଯେ ସରଦାର, ମହାରାଜ ଗଛୁଟେ ଗଛୁଟେ ତଥାପି ଅପେକ୍ଷା କରୁଛନ୍ତି, କିଛି ବିଶେଷ ଚମତ୍କାର ଘଟଣା ନହେଲେ ଏଗୁଡ଼ାକ ମୁଁ ଭୃତ୍ୟ ଗୁଡ଼ାକ ଏମିତି ହୁଅନ୍ତେନି। ମୋ ପାଖରେ ୟାର ଜ୍ଞାନ ଲୋପ ହେଇଯାଉଛି। ଆରେ ଗଛଟେ କ'ଣ ହେଲା? ନା ଆଜ୍ଞା, ଭାସିକିରି ଆସି ଲାଗିଛି, ଭାସିକିରି ଆସି ଲାଗିଛି। ଅରେ ମୂର୍ଖ, ଗଛଟେ ସମୁଦ୍ର କୂଳରେ ଲାଗନ୍ତାନି କିରେ? ନଈକୂଳ ମାନଙ୍କରେ ଯେଉଁ ବଡ଼ ବଡ଼ ଗଛ ଥାଏ, ତାର ମାଟି ଖାଇ ଖାଇ ଅତଡ଼ା ଖସି ଖସି ସେସବୁ ଗଛଟା ପାଣିରେ ପଡ଼ିଛି, ବଡ଼ ବନ୍ୟାପୁର ଇତ୍ୟାଦି ବେଳେ ସେଗୁଡ଼ାକ ଭାସି ଆସିକି ସମୁଦ୍ରରେ ପଡ଼ିଥାନ୍ତି। ସମୁଦ୍ର ନହରି ତେଲି ପିଲି ଆଣିକିରି କୂଳରେ ଲଗେଇ ଦିଏ। ଆଉ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନାଇଁ ମହାରାଜ, ନାଇଁ ବୋଲେ ଗଛଟେ ପରା? ନା ହଁ ଗଛଟେ। ଆଉ ନାଇଁ ମହାରାଜ ବୋଲିକିରି କହୁଛୁ ଯେ କ'ଣ ଆଉ ସେଇଟା? ଗଛଟେ ଯେ ମହାରାଜ, ଏ ବଣର ଗଛ ନୁହଁ, ବୁଝିଲେ ଚଣ୍ଡା, ବଣରେ ଗଛ ନୁହେଁ। ଆପଣ ଆକାଶରେ ଗଛ ହୁଏ ନା ସମୁଦ୍ର ଭିତରେ ଗଛ ହୁଏ? କ'ଣ କହ ଠିକ କରି? ନାଇଁ ମହାରାଜ ଗଛ ନୁହେଁ, ଠିକ କରି କହୁନୁ କଥାଟା, ଗଛ ନା ନାଇଁ? ସେଇଠି କହିଛି ପ୍ରହରୀ, ସେଇଠି କହିଛି, କହୁଛି ପ୍ରହରୀ, ମହାରାଜ କ୍ଷମା କରିବେ,
ଆଖି କହୁଛି ଗଛଟା, ହୃଦୟ କହୁଛି ତା ଗଛ ନୁହେଁ, ଆଉ କଣ କିଛି ଦିବ୍ୟ ପଦାର୍ଥ ଦେ ଗଛ ଆକୃତିରେ, ଆଉ ଗୋଟେ କିଛି ଦିବ୍ୟ ପଦାର୍ଥ ଏଟା ହୃଦୟ କହୁଛି, କିନ୍ତୁ ଆଖି କହୁଛି ଗଛଟା କଣ ବୁଝିପାରୁଛନ୍ତୁ? ୟାକୁ ଯିଏ ଯାହା ବୁଝିବେ ବୁଝନ୍ତୁ, ୟାକୁ ବ୍ୟାଖ୍ୟା କରିବାର କୌଣସି ବାଟ ନାହିଁ। ଆଖି କହୁଛି ଗଛଟେ, ହୃଦୟ କହୁଛି ସାଧାରଣ ଗଛ ନୁହେଁ, କିଛି ଏକ ଦିବ୍ୟ ପଦାର୍ଥ ବୃକ୍ଷ ରୂପରେ ପ୍ରତୀୟମାନ ହଉଛି, ବୃକ୍ଷ ଭଳିଆ ପ୍ରତୀୟମାନ ହଉଛି। ଆରେ ଶୁଣୁ ଶୁଣୁ ରହ, ସ୍ଥିର ରହ, କିଛି ବିଲକ୍ଷଣ ଅଛି କିରେ? ହଁ ମହାପ୍ରଭୁ, କେତେ ବିଲକ୍ଷଣ ଅଛି କଣ କହିଲୁ ନା? ପ୍ରଥମେ ଯେତେବେଳେ ସିଏ ଭାସି ଆସୁଛି ସିଆଡୁ ଧୀରେ ଧୀରେ, ଆମେ ସମସ୍ତେ ତଟସ୍ଥ ହୋଇକିରି ରହିଲୁ, ତାକୁ ଦେଖିଲେ କି ଆନନ୍ଦ, କି ଆନନ୍ଦ! ଆମେ ଛାଡ଼ିକିରି ଆସିପାରିଲୁନି, ତାକୁ ଛୁଇଁବାକୁ ଭୟ ଲାଗିଲା, ଏଭଳି ଆନନ୍ଦ ଲାଗୁଛି ତାକୁ ଦେଖିଲେ। ଆଉ ସେ ଖଣ୍ଡମଣ୍ଡଳ ଯୋଉ ଦିବ୍ୟ ବାସନା ସୁଗନ୍ଧ, କି ଗନ୍ଧ? କର୍ପୂର, ଚନ୍ଦନ, କସ୍ତୁରୀ, କି ଗନ୍ଧ? ନାଇଁ ମହାପ୍ରଭୁ, ଏ ଗନ୍ଧ ଗୁଡା ନାହିଁ, ଏ ଗନ୍ଧ ତ ଆମେ ଜାଣୁଛୁ, ଦେଖୁଛୁ, ବାରୁଛୁ, ସେ ଗୋଟେ ଆଉ ଅଦ୍ଭୁତ ଆମୋଦଦାୟକ ଗନ୍ଧ, ଯୋଉଥିରେ ପ୍ରାଣ ଶୀତଳ ହେଇଯାଉଛି, ହୃଦୟ ଦ୍ରବୀଭୂତ ହେଇଯାଉଛି, ସେଭଳିଆ ଗନ୍ଧ। ଆଉ ମହାପ୍ରଭୁ ମହାରାଜ ପଲ୍ଲବିତ ହେଇକିରି ପତ୍ର ତା ଦେହରେ ରହିଛି, ଶାନ୍ତି ହେଇକିରି ପତ୍ର ରହିଛି, ଯୋଉ ପତ୍ରଟା ଦେଖିଦବ ଏପାଖଟା ଶଙ୍ଖ ଚିହ୍ନ, ସେପାଖଟା ଚକ୍ର ଚିହ୍ନ, ସବୁ ପତ୍ର ଗୁଡାକ। ଆଉ ସେ ଗଛରେ ମଧ୍ୟ ତା ଗଣ୍ଡିରେ ମଧ୍ୟ ମଝିରେ ମଝିରେ ଗୋଟେ ଗୋଟେ ଶଙ୍ଖ ଚକ୍ର ଚିହ୍ନ ଅଛି। ହଁ ଆଉ କିଛି ଅଛି ମହାପ୍ରଭୁ? ସେଇଟା ଠିକ ମଞ୍ଜିଷ୍ଠା ବର୍ଣ୍ଣ, ତାକୁ ଲାଲ କହି ହଉନି, ହଳଦିଆ କହି ହଉନି, କି ରଙ୍ଗ କହି ହଉନି, ନାଲି ହଳଦିଆ ମିଶିଲେ ଯେମିତି ଗୋଟେ ରଙ୍ଗ ହୁଏ, ସେମିତି ବିଚିତ୍ର ବର୍ଣ୍ଣ, ବଡ଼ ମୃଦୁ ବର୍ଣ୍ଣ, ସୁଖ ଦୃଷ୍ଟ, ଦେଖିବାକୁ ବଡ଼ ସୁଖ ଲାଗୁଛି ସେ ବର୍ଣ୍ଣକୁ, ସେ ଗଛର ମଣ୍ଡି ଏମିତି ନାନା ପ୍ରକାର ଗୋଟେ ବୈଲକ୍ଷଣ କରେ। ନାରଦ ସେଠି ଥିଲେ, ନାରଦ କହିଲେ ର କଣ ଗୋଟେ କାନରେ ଇନ୍ଦ୍ରଦମଙ୍କର କହିଲେ, ସିଏ ବୁଝିଥିବେ, ସିଏ ବୁଝିଥିବେ, ତାହେଲେ ତାହେଲେ ଆଗ ପୂର୍ଣ୍ଣାହୁତି ତା ସାରି ଦିଅ, ପୂର୍ଣ୍ଣାହୁତି ତା ସାରିଦେଇକିରି ଏ ଖବର ପାଇଲେ ଯେମିତି ସମସ୍ତେ ଦୌଡ଼ିଲେ, କିନ୍ତୁ ମହାରାଜା ଯାଇନାହାନ୍ତି ବୋଲିକିରି କେହି ଯାଇପାରୁନାହାନ୍ତି, ପୂର୍ଣ୍ଣାହୁତି ପୂର୍ଣ୍ଣାହୁତି ସରିଗଲା, ତର ବଜା ହେଇକିରି ନାରଦ ଓ ଇନ୍ଦ୍ରଦମ୍ନ ଏମାନେ ସମସ୍ତେ ମୁନି ଋଷି ଯେତେ ଜମି ଥିଲେ ସମସ୍ତେ ଦୌଡ଼ିଲେ। ଯେତେବେଳେ ପାଖକୁ ଦୌଡ଼ିକରି ପହଞ୍ଚିଗଲେ, ବୃକ୍ଷଟାକୁ ଦେଖିଦେଲେ, ଯୋଉଗୁଡାକ ଜ୍ଞାନ ମାର୍ଗରେ ଯୋଗ ମାର୍ଗରେ ପରମା ସିଦ୍ଧି ଲାଭ କରିଥିଲେ, ପରମା ସିଦ୍ଧି, ସେ ତୁରନ୍ତ କହିଲେ ପରମ୍ରମଣ୍ଡା ପରମ୍ରମଣ୍ଡା ପରମ୍ରମଣ୍ଡା, କାହିଁକିନା ସେ ତ ବ୍ରହ୍ମ ଦେଖିଛନ୍ତି, ବ୍ରହ୍ମ ଜାଣିଛନ୍ତି, ଅନୁଭବ ଦ୍ୱାରା ବ୍ରହ୍ମ ସମ୍ବନ୍ଧରେ ତାଙ୍କର ବ୍ରହ୍ମବସ୍ତୁକୁ ଯୋଗୀମାନେ ଭେଦ କରିଯାଇଛନ୍ତି, ଜ୍ଞାନୀମାନେ ବ୍ରହ୍ମବସ୍ତୁ ନିକଟରେ ଦେଖିଛନ୍ତି, ତାଙ୍କର ବ୍ରହ୍ମ ଜ୍ଞାନ ଅଛି। ତଂ ଦୃଷ୍ଟ୍ୱା ହର୍ଷିତା ସର୍ବେ ବ୍ରହ୍ମ ସାକ୍ଷାତ ଉପସ୍ଥିତ, ତଂ ଦୃଷ୍ଟ୍ୱା ହର୍ଷିତା ସର୍ବେ, ଯେ ଦେଖୁଛି ଯେ ଆନନ୍ଦରେ ଉଦ୍ଭାସିତ ହେଉଛି ତା ହୃଦୟ, ବ୍ରହ୍ମ ସାକ୍ଷାତ ଉପସ୍ଥିତ। ମେନିରେ ଜନ୍ମ ସାଫଲ୍ୟମ ଜୀବନ ମୁକ୍ତୋଦୟା, ଯୁବ ମନ୍ଦିରୁ ସେମାନେ ସେଠି ଜୀବନ ମୁକ୍ତ ଥିଲେ, ଜୀବନ ମୁକ୍ତ, ଆମେ ତା ବିଷୟରେ ଆଉ ବସିବାନି। ସେମାନେ କହିଲେ ଓହୋ, ଏ ବସ୍ତୁକୁ ଚର୍ମଚକ୍ଷୁରେ ଦେଖିଲୁ, ଆମେ ଚର୍ମଚକ୍ଷୁରେ ଦେଖିଲୁ, ଆମ ଜନ୍ମ ହଉ ସଫଳ ହେଇଗଲା, ଏଟାକୁ ଚର୍ମଚକ୍ଷୁରେ କେହି ଦେଖିପାରନ୍ତିନି, ଆମେ ଚର୍ମଚକ୍ଷୁରେ ଏଟା ଦେଖିବାକୁ ପାଇଲୁ। ତଂ ଦୃଷ୍ଟ୍ୱା ହର୍ଷିତା ସର୍ବେ ବ୍ରହ୍ମ ସାକ୍ଷାତ ଉପସ୍ଥିତ, ମେନିରେ ଜନ୍ମ ସାଫଲ୍ୟମ ଜୀବନ ମୁକ୍ତା ମହୋଦୟା, ଏତାଦୃଶ ଯୋଉ ପଦାର୍ଥ ଯେପରି ଅନୁଭବ ହଉଛି, ଆଖି କହୁଛି ଗଛ, ହୃଦୟ କହୁଛି ବୃକ୍ଷ ନୁହେଁ, ସେଇଭଳିଆ ଭଗବାନଙ୍କୁ ମନରେ ଧାରଣା କରି ମନେ ରଖିବାକୁ ହବ,
ଭଗବାନଙ୍କର ତିନିଟା ଆତ୍ମ ସତ୍ତା ରହିଛି, ତାଙ୍କରି ତେଜମୟ ସତ୍ତା ଯୋଉଟା ବାହାରର ସତ୍ତାଟା ବ୍ରହ୍ମ ନାମକ, ତା ଦେହରେ ଅବ୍ୟକ୍ତ ନାମକ କୌଣସି ଶକ୍ତି ରହିଛି, ତାହା ଇନାକ୍ଟିଭ ରୂପେ ଅଦୃଶ୍ୟ ରୂପେ ଏଟା ଦୃଶ୍ୟ ହେଲା ବୋଲି ସମସ୍ତେ ସିନା ଦେଖିଲେ, ତଙ୍ଗଦୃଷ୍ଟା ହର୍ଷିତା ଗର୍ବେ, ଯଦି ବ୍ୟକ୍ତ ନ ହୋଇଥାନ୍ତା ଆକ୍ଟିଭ ନ ହୋଇଥାନ୍ତା କିଏ କେମିତି ଦେଖିବାକୁ ପାଆନ୍ତେ, କିଏ ଦେଖିବାକୁ ପାଆନ୍ତେନି। ବ୍ରହ୍ମଟା ଚାକ୍ଷୁଷ ହେଲା, ତଦ୍ରୁପ ଈଶ୍ୱରଙ୍କର ଶକ୍ତିଟା ଚାକ୍ଷୁଷ ହେଲା, ଈଶ୍ୱରଙ୍କ ଇଚ୍ଛାରେ ସ୍ୱ ଇଚ୍ଛାରେ ଚାକ୍ଷୁଷ ହେଲା। ସେ କଣ ଜାତ କଲା ନା କାଳ ଦ୍ୱାରା ପ୍ରେରିତ ହୋଇ, କାଳ ଦ୍ୱାରା ପ୍ରେରିତ ହୋଇ ମନ୍ଥିତ ହୋଇ କାଳର ମନ୍ଥନ ଦ୍ୱାରା ବୁଦ୍ଧି ଜାତ ହେଲା, ବୁଦ୍ଧିରୁ ମନ ଜାତ ହେଲା, ମନରୁ ଦଶ ଦେବତା ଜାତ ହେଲେ। ଏ ମୂଳା ପ୍ରକୃତିଟା ସତ୍ତ୍ୱ ରଜ ତମ ତିନିଟା ଗୁଣ ତା ଦେହରେ ଅଛି। ବୁଦ୍ଧିରୁ ମନ ଜାତ ହେଲା, ଅହଂ ତତ୍ତ୍ୱ ଜାତ ହେଲା, ଅହଂ ତତ୍ତ୍ୱ ବୁଦ୍ଧିଟା ହେଉଛି ମହତ ତତ୍ତ୍ୱ, ସେଇଥିରୁ ବୁଦ୍ଧି ଜାତ ହେଲା, ମହତ ତତ୍ତ୍ୱରୁ ଅହଂ ତତ୍ତ୍ୱ ଜାତ ହେଲା। ଅହଂ ତତ୍ତ୍ୱ ତିନି ଭାଗ ହେଲା, ସାତ୍ୱିକ ଅହଙ୍କାର, ରାଜସ ଅହଙ୍କାର, ତାମସ ଅହଙ୍କାର। ସାତ୍ୱିକ ଅହଙ୍କାରରୁ ମନ ଆଉ ଦଶ ଦେବତା ସୃଷ୍ଟି ହେଲେ, ସେଟା ମନ୍ଥନ କର୍ମ ଚାଲିଛି, ମନ୍ଥନ କର୍ମ ବନ୍ଦ ହେଇଗଲେ ସେଇଟା ହିଁ ମୃତ୍ୟୁ। କାଳର ପ୍ରକୃତି କି ଅବ୍ୟକ୍ତକୁ ଯେ ମନ୍ଥନ, ସେ ମନ୍ଥନ ଚାଲିଛି ପ୍ରଳୟ ପର୍ଯ୍ୟନ୍ତ, ସେଟା ବନ୍ଦ ହେଲେ ଆଜ୍ଞା ମେନ୍ ମେସିନ୍ର ଯଦି ଇଞ୍ଜିନ୍, ବିରାଟ ଇଞ୍ଜିନ୍ ତାର ଯଦି ଏକ୍ସେଲ୍ଟା ଗତାଗତି କରୁଛି ସବୁ ଅଙ୍ଗ ପ୍ରତ୍ୟଙ୍ଗ କାମ କଲେ, ହଉ ଏକ୍ସେଲ୍ଟା ଯଦି ବନ୍ଦ ହେଇଗଲା, ମେନ୍ ଏକ୍ସେଲ୍ଟା ସବୁ ବନ୍ଦ ହେଇଗଲା, ପିଷ୍ଟନ କହନ୍ତି ଇଞ୍ଜିନ୍ର, ଇଞ୍ଜିନ୍ର ପିଷ୍ଟନ ଗୋଟେ ଯା ଆସ କରୁଛି, ସେ ସବୁଗୁଡ଼ାକ ଛୋଟ ବଡ଼ ଯେତେ ଯାନ୍ତ୍ରିକ ବ୍ୟବସ୍ଥା ଅଛି ସବୁଗୁଡ଼ାକ ଚଳଉଛି, ସେ ବନ୍ଦ ହେଇଗଲେ ସମସ୍ତେ ବନ୍ଦ ହେଇଗଲେ, ସେଟା ବନ୍ଦ ହେଇଯାଏ ପ୍ରଳୟ ସମୟରେ। କାଳର ମନ୍ଥନ କିନ୍ତୁ କାଳ ଥାଏ, କାଳର ମନ୍ଥନ ସେତିକିବେଳେ ବନ୍ଦ ହେଇଯାଏ, ଯେତେବେଳେ ଏଇଟା ପ୍ରଳୟ ହେଇଯାଏ ସବୁ କାର୍ଯ୍ୟ ବନ୍ଦ ହେଇଯାଏ। ଯାହା ହଉ, ତ ମନ ଆଉ ଦଶ ଦେବତା ସୃଷ୍ଟି ହେଲେ, ରାଜସ ଅହଙ୍କାରରୁ ଦଶ ଇନ୍ଦ୍ରିୟ ଆମର ସୃଷ୍ଟି ହେଲେ, ଦଶଟା ଇନ୍ଦ୍ରିୟ ନାହାନ୍ତି କି, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ଇନ୍ଦ୍ରିୟ ତାଙ୍କ ସୃଷ୍ଟି ହେଲେ, ଆଉ ତାମସ ଅହଙ୍କାରରୁ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ସୃଷ୍ଟି ହେଲେ, ଏ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧର ଗୋଟେ ପଞ୍ଚୀକରଣ ବ୍ୟବସ୍ଥା ଅଛି, ବହୁ ପୂର୍ବେ ଆମେ ଭାଗବତରେ ଆଲୋଚନା କରୁଛୁ, ଡିଟେଲ ପିଲେ ଲେଖି ନେଇଥିଲେ ପଞ୍ଚୀକରଣ। ସେ ପଞ୍ଚୀକରଣ ଦ୍ୱାରା ପ୍ରଥମେ ଆକାଶ ସୃଷ୍ଟି ହେଲା, ସ୍ଥୂଳ ପଦାର୍ଥ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏପର୍ଯ୍ୟନ୍ତ ସବୁ ସୂକ୍ଷ୍ମ ଥିଲା, ପ୍ରଥମ ସ୍ଥୂଳ ପଦାର୍ଥ ହେଉଛି ଆକାଶ, ଆଉ ଟିକେ ସ୍ଥୂଳ ପଦାର୍ଥ ତାପରେ ସୃଷ୍ଟି ହେଲା ସେଟା ବାୟୁ, ଆଉ ଟିକେ ସ୍ଥୂଳ ପଦାର୍ଥ ତାପରେ ସୃଷ୍ଟି ହେଲା ସେଟା ଅଗ୍ନି, ଆଉ ଟିକେ ସ୍ଥୂଳ ପଦାର୍ଥ ତାପରେ ସୃଷ୍ଟି ହେଲା ସେଟା ଜଳ, ଆଉ ଟିକେ ସ୍ଥୂଳ ପଦାର୍ଥ ପରେ ସୃଷ୍ଟି ହେଲା ଶେଷରେ ସୃଷ୍ଟି ହେଲା ସେଟା ମାଟି। ଇଏ ପଞ୍ଚମହାଭୂତ, ଏ ପାଞ୍ଚଟା ଆଗ ସ୍ଥୂଳ, ମାଟି ପାଣି ପବନ ଅଗ୍ନି ଆକାଶ, ଏ ପାଞ୍ଚଟାରେ ଦେହଟା ତିଆରି ହେଲା, ଦେହଟା ଆମର ଏଇ ପାଞ୍ଚଟାରେ ତିଆରି ହେଲା, ଆକାଶ ବାୟୁ ଅଗ୍ନି ଜଳ ଆଉ ମୃତ୍ତିକା ଏଥିରେ ଦେହ ତିଆର ହେଲା, ତା ଦେହରେ ଖଞ୍ଜା ହେଲା ରାଜସ ଅହଙ୍କାର ଦଶଟା ଇନ୍ଦ୍ରିୟ, ସାତ୍ୱିକ ଅହଙ୍କାର ଯୋଉ ମନ ଆଉ ଦଶ ଦେବତା ତିଆରି ହେଇଥିଲେ, ଏ ଦଶ ଇନ୍ଦ୍ରିୟ ପାଖରେ ଦଶଟି ଦେବତା ରହିଲେ, କୁ ଇନ୍ଦ୍ରିୟରେ କିଏ, ସେମାନେ ଏଇଟାକୁ ସେମାନେ ଅପରେଟର, ଇନ୍ଦ୍ରିୟ ଗୁଡ଼ାକର ଅପରେଟର, ଏହାକୁ କାର୍ଯ୍ୟକ୍ଷମ କରିବେ, ଦେବତାମାନେ ଆମ ଦେହରେ ଅଛନ୍ତି, ପ୍ରତ୍ୟେକ ଇନ୍ଦ୍ରିୟରେ ଗୋଟିଏ ଗୋଟିଏ ଅଛନ୍ତି, ପ୍ରଜାପତି ବସିଛନ୍ତି ଉପସ୍ତେନ୍ଦ୍ରିୟରେ, ପ୍ରଜାପତି ଯଦି ଆମ ଉପରେ ସନ୍ତୁଷ୍ଟ ନ ହେବେ ଆମର ସନ୍ତାନ ହେବନି, ଜଣେ ଲୋକ ବାହା ହେଇକିରି ପାଞ୍ଚ ବର୍ଷ ପରେ ହେଉଛି, ଜଣେ ଲୋକ ବାହା ହେଇକିରି ତିନି ଛଅ ମାସ ପରେ ସନ୍ତାନ ହେଉଛି, ସୃଷ୍ଟି ହେଇଯାଉଛି, ପ୍ରଜାପତି ସେଠି ବସିଛନ୍ତି, ପ୍ରଜାପତି ସନ୍ତୁଷ୍ଟ ଯଦି କୌଣସି କାରଣରୁ ସେ ତତ୍କ୍ଷଣାତ୍ ସନ୍ତାନ ଦେଲେ, ଏମିତି ସବୁ ବିଚାର କରିବାକୁ ହୁଏ, ଛାଡ଼ନ୍ତୁ। ତ ଏ ଦଶ ଇନ୍ଦ୍ରିୟ ଦେହରେ ରହିଲେ, ଦେହଟା ତେର ହେଲା ପଞ୍ଚମହାଭୂତରେ ତାମସ ଅହଙ୍କାରରୁ ସୃଷ୍ଟ, ଆଉ ଦଶ ଇନ୍ଦ୍ରିୟଙ୍କ ବାଦେ ମନ ସୃଷ୍ଟି ହେଇଥିଲା ସାତ୍ୱିକ ଅହଙ୍କାରରୁ, ମନ ଏହା ଭିତରେ ପ୍ରବେଶ ହେଇଗଲା, ମନୁଷ୍ୟଟା ପୂର୍ଣ୍ଣ ହେଇଗଲା,
মনে হয় যে পূর্ণ হয়েগলা, জীবাত্মাটা আক্টিভ হয়ে উঠিলা, পরমাত্মা প্রবেশ করিগলে, পরমাত্মা প্রবেশ করিগলে তখন চেতন তো বসিগলা আউ জিয়ে উঠিলা আউ বিরাট উদতিষ্ঠ তো আউ জীব সল সল হলা চল চল হলা চালিলা ডেইলা ফুল্লা চাল্লা যে জীবন যে জীব হলা আউ হলে এই সব গুড়াক এই সিস্টমরে হেলা এগুড়াক কোটি থিলা ও সে অব্যক্ত ভিতরে বিলীন হয়েছিলা, অব্যক্ত হচ্ছে সেইটা তার দেহরু গ্রাজুয়ালি যে বাট আমি বতাইলে এই বাটরে ধীরে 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 বিশ্ব সৃষ্টি হেলা। এ বিশ্ব কেতে দিন রহলা? 432 কোটি বর্ষ রহিলা। এই সৃষ্টির প্রক্রিয়া ও যার নির্বাহ, মধ্যে জীব মানঙ্কর কর্ম, তার ফলভোগ, তার বিভিন্ন লোককে গতি, এই সবুড়ের রহস্য যে জানতে হ অর্জুন, সে হচ্ছেন দিবস তত্ত্ববেত্তা। এবং ভগবান অব্যক্ত কেমিতি রহে, কাহু আশ্রয় রহে, সে কাহু আশ্রয় করে, সে কাহু আশ্রয় করে, এ রহস্য গুড়ি যে জানতে প্রলয়কালীন রহস্য গুড়ি, সে হচ্ছেন রাত্রি তত্ত্ববেত্তা। কেহ রাত্র বিদুজনা।